आश्चर्य हे। तेणु ये बहुत बहुत वास्तव में मंगलमय प्रसंग आम शुणुचे। तेब यही प्रसंग आरंभ हो गोटे कथा मुझे जाऊँगी महात्म्यर गोटे श्लोक स्कंद पुराण रु जहाँ मोर अति प्रिय श्रीमद भागवतम उपरे। श्रीमद भागवतम कलिजुगरे भगवान को पाइबापी अति सरल पंथा हिसाब से तीनोटी साधन कथा कहुई भक्तिर सामत सिंदूरेश्वर रूप गोस्वामी प्रभु वर्णना कर। प्रथम हूँ हरिनाम संकीर्तन हरे कृष्ण महामंत्र जप करवा कीर्तन करवा ये कलिजुगर सर्वश्रेष्ठ साधन किंतु पुष्टि करिवे किए ना श्रीमद भागवतम श्रवण एवं तापर हूँ तुलसी सेवा। ये तीनोटी अति प्रमुख अंग कलिजुगर जहाँ सम्यक जी माने आश्रय ने जीवन में कल्याण प्राप्ति हे। तेबे ये जो श्रीमद भागवतम आम श्रवण करचे आम ये अध्याय आरंभ करिया वृत्तंकर चरित्र ये श्रीमद भागवतम षष्ठ स्कंद षष्ठ अध्याय रे दक्ष प्रजापति कन्या विषय विवरण आरंभ हो प्रसंग आरंभ होमें कितु आलोचना कर दशम अध्याय तेणु मु संक्षिप्त आपण को चरित्रटी बुझापी मुझ संक्षिप्त कही मूल प्रसंग को आम जीवा। तेणु सप्तम अध्याय षष्ठ अध्याय दक्ष प्रजापति कन्या विषय विवरण कराई सप्तम अध्याय किभली भाव रे प्रथम श्लोक रे प्रश्न करचंती तळी कन्या मानक विषय विवरण दिहाइचंती प्रथम श्लोक रे राजउवाच काहेकि ना सेतिरे एई जो शेष श्लोक रे सुखदेव गोस्वामी जहाँ वर्णना दिचंती तार प्रश्न ताकु संदेह करकी सप्तम अध्याय प्रथम रे ही प्रश्न करचंती राजउवाच कस्य हेतुः परितक्ता आचार्याणां आचार्याणात् मनः सुरः एतत् वाक्ये वञ्चितास्मि उपक्रमणं गुरोः। काहिंकि जे देवगुरु बृहस्पति से काहिंकि तांकर शिष्य मानंक उपरे तांकु त्याग कले काहिंकि तांकर उपरे क्रोधान्वित हेले एवं देवता मानंकर कौन अपराध आपण मते कुहंतु। तेणु एउठु ही एई प्रसंग आरंभ होउछि जोठी थरे इंद्र प्रचुर ऐश्वर्य प्राप्त करी इंद्रपद प्राप्त प्रचुर ऐश्वर्य प्राप्त करी से स्वर्ग रे विराजमान अछन अर्थात बहुत भव्य सिंहासन उपरे से बसचंदी एवं तांको चारि पाखरे जहाँ कौन सब देवता माने बसचंदी गंधर्व माने बसचंदी किन्नर माने बसचंदी नाग माने बसचंदी अष्टवसु बसचंदी समस्ते उपवेशन कर सुखदेव गोस्वामी इंद्रंकर ये सभार पांचटी श्लोक रे वर्णना कराई जो ऐश्वर्य को चेयर टे आई जो ऐश्वर्य को आम कल्पना करें तेणु ये आम देखुचे जगत रे जदि किए उच्च पदवीर अच्छा मनरे के सम्मान दिया हो तेणु आम जब इंद्रंकर कथा चिंता करें आम के कल्पना कर स्वर्गलोक कि प्रकार उपभोग रही हाँ कारण आम मानने प्राकृत मन द्वारा से सब वस्तु को अप्राकृत जिन चिंता करें तेणु उच्चतर लोक बहुत उच्चतर सुख मान रही तेणु ये सुख में मदमत हो कि इंद्र बसचर जीवन दुर्भाग्य उठ आरंभ है यही जो उपभोग करने समय सभा भितर कौन है ना गुरु बृहस्पति प्रवेश कले इंद्रंकर कर्तव्य थिला कौन ना उठी गुरु को स्वागत करवा जहाँ कृपा से ये बड़ संपत्ति प्राप्त होती सी आज आसिक मानते उपस्थित किंतु इंद्र कौन कले ना अति हेय मन कले गुरु को मनरे हेय भावना आसला कहीं ये जो यहाँ हूँ वास्तव श्रीमद भागवतम वर्णना करा जे ये जो बेले बेले उच्च पदवी प्रतिष्ठा उच्च कुल इधर आसी व्यक्ति निजर वास्तव में प्रकृत स्थिति को से भूली जाए तेणु गुरु को से अवमानना कले आ बृहस्पति कि भले थिले ना से तत्क्षणा जानिपारे इंद्रंकर मनोभाव एवं से आउ अपेक्षा न करी क्रोधान्वित हो कि कौन कले से सांगे सांगे से पलैले एवं जमती बाहर की जाइचंती इंद्र जानिपारे जे मोर जीवन में बर्तमान बहुत बड़ भूल हो गला मोर कर्तव्य थिला गुरु को स्वागत करवा किंतु मु से कार्य कले वर्तमान निश्चित मो जीवन में विपद आसिक पहुँच हाँ ये वास्तव जीवन रे मोर गुरुदेव मुझ श्रवण करी
ଯେ ବାସ୍ତବରେ ଯେଉଁମାନେ ସଂସ୍କାରୀ ଜୀବ, ମାନେ ଯେଉଁମାନଙ୍କର ଏଇ ଜୀବନରେ ଭଗବତ ପ୍ରାପ୍ତି ହେବାର ଥିବ, ସେମାନେ ସର୍ବଦା ବେଦ, ଗୁରୁ, ବ୍ରାହ୍ମଣ ଏମାନଙ୍କୁ, ଋଷି ଏମାନଙ୍କୁ ସବୁବେଳେ ସମ୍ମାନ ପ୍ରଦର୍ଶନ କରନ୍ତି। ସମ୍ମାନ ଗୋଟେ ଏଭଳି ବସ୍ତୁ ଯାହା ଯୁଧିଷ୍ଠିର ମହାରାଜଙ୍କର ପ୍ରସଙ୍ଗରେ ବର୍ଣ୍ଣନା କରାହୋଇଛି। ଏଭଳି ତାଙ୍କର ମଧୁର ବ୍ୟବହାର ଥିଲା, ପ୍ରଜାମାନଙ୍କୁ ସେ ଏମିତି ଖୁସି କରୁଥିଲେ ବ୍ୟବହାର ଦ୍ୱାରା ଯେ ସମସ୍ତେ ସନ୍ତୁଷ୍ଟ ହୋଇକି ରହୁଥିଲେ। ତେଣୁ ସାଧୁ ହିସାବରେ ଆମମାନଙ୍କର ଏଇ ପ୍ରସଙ୍ଗର ଶିକ୍ଷା ହେଉଛି, ଆମର ବ୍ୟବହାରଟା ବହୁତ ସୁନ୍ଦର ହେବା ଦରକାର। ପ୍ରଥମେ ବ୍ୟବହାର, ବ୍ୟବହାର ଦ୍ୱାରା ବ୍ୟକ୍ତି ଅନ୍ୟର ହୃଦୟକୁ କିଣିନିଏ। ତେଣୁ ଏଠି ସେ କହୁଛନ୍ତି ଯେ ଇନ୍ଦ୍ର ତତ୍କ୍ଷଣା ଚିନ୍ତା କରୁଛି, ମୋର ବର୍ତ୍ତମାନ କର୍ତ୍ତବ୍ୟ ଥିଲା ଗୁରୁଙ୍କର, ଗୁରୁଙ୍କୁ ସତ୍କାର କରିବ, କିନ୍ତୁ ବର୍ତ୍ତମାନ ମୁଁ ସେ କାର୍ଯ୍ୟ କଲି ନାହିଁ। ତେଣୁ ବର୍ତ୍ତମାନ ମୋର ଜୀବନରେ ବହୁତ ବଡ଼ ବିପଦ ଆସିକି ପହଞ୍ଚିବ, ମୁଁ ବର୍ତ୍ତମାନ କ'ଣ କରିବି, ଏଇଭଳି ଚିନ୍ତା କରୁଛନ୍ତି। ଏବଂ ସେ ଚିନ୍ତା କରୁଛନ୍ତି କ'ଣ ନା, ମୁଁ ବର୍ତ୍ତମାନ ଯାଇକି ଗୁରୁଙ୍କୁ କ୍ଷମା ମାଗିବି। ଏବଂ ଇନ୍ଦ୍ରଙ୍କର କଥା ଜାଣିପାରିକି ବୃହସ୍ପତି କ'ଣ ହେଲେ ନା, ସେଉଠୁ ପଳେ, ରାଜ୍ୟରୁ ପଳେ। ତେଣୁ ଦେବତାମାନେ କୌଣସି ଅନ୍ୟ ଉପାୟ ନ ପାଇକି ବ୍ରହ୍ମାଙ୍କର ଶରଣ ଗଲେ। ଏବଂ ବ୍ରହ୍ମାଜୀ ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି, ବ୍ରହ୍ମାଜୀ ପ୍ରଥମେ ଭର୍ସନା କରୁଛନ୍ତି ଇନ୍ଦ୍ରଙ୍କୁ, ଅହୋ ବତ୍ସୁର ଶ୍ରେଷ୍ଠା ହ୍ୟବଦ୍ରମ କହ କୃତ ମହତ୍। ତେଣୁ ସେ କହୁଛନ୍ତି ଅହୋ ବତ୍ସୁର ଶ୍ରେଷ୍ଠା, ଏତେ ବଡ଼ ଉଚ୍ଚ ପଦବୀରେ ଥାଇକି ହି ଅଭଦ୍ରମ କହ କୃତ ମହତ୍, କେମିତି ତୁମେ ଏତେ ନୀଚ କାର୍ଯ୍ୟ କରିଦେଲ। ଆରେ ଗୁରୁଙ୍କୁ ଯିଏ, ଯାହାଙ୍କ ଜୀବନରେ ସବୁ ପ୍ରକାର ସର୍ବସ୍ୱ ଦେଇକି ସେବା କରିବା କଥା, ଯାହାଙ୍କର ସିଂହାସନ, ଯାହାଙ୍କର ଗୌରବରେ କେବେ କ୍ଷୁର୍ଣ୍ଣ ହେବା କଥା ନୁହେଁ, ଯାହାଙ୍କ ପାଇଁ ତୁମ ଜୀବନରେ ସକଳ ସୌଭାଗ୍ୟ, ତାଙ୍କ ପ୍ରତି ତୁମର ଏଇଭଳି ଅବମାନନା ହୋଇଛି। ତେଣୁ ଭର୍ଜନା କରିଛନ୍ତି ଏବଂ ତାପରେ ସାନ୍ତ୍ୱନା ଦେଇଛନ୍ତି ଏବଂ କହୁଛନ୍ତି ଦେଖ ଇନ୍ଦ୍ର, ତୁମେ ଭୟ କରନି, ତୁମର କେବେ କିଛି ହେବନି। କାହିଁକି ବହୁତ ସୁନ୍ଦର କଥା ବ୍ରହ୍ମାଜୀ ସେଇ ତାଙ୍କର ଶିକ୍ଷାରେ ଚତୁର୍ଥ ଶ୍ଳୋକରେ କହୁଛନ୍ତି ଯେ ଯେଉଁମାନେ ବାସ୍ତବରେ ଭଗବାନ କୃଷ୍ଣ ଆଉ ଗାଭୀଙ୍କର, ବ୍ରାହ୍ମଣଙ୍କର ସୁରକ୍ଷା କବଚରେ ଥାଆନ୍ତି, ତାଙ୍କର କେବେ ଜୀବନରେ ଅମଙ୍ଗଳ ହୁଏ। କ'ଣ କହିଲେ, ଭଗବାନ ଗାଭୀ ଆଉ ବ୍ରାହ୍ମଣଙ୍କର ସୁରକ୍ଷା କବଚ ଭିତରେ ଯିଏ ଥାଆନ୍ତି ତାଙ୍କର ଅମଙ୍ଗଳ ହେବନି। ଅର୍ଥାତ୍ ଇନ୍ଦ୍ରଙ୍କୁ, ମାନେ ଭଗବାନ ବ୍ରହ୍ମାଜୀ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ତୁମେ ବର୍ତ୍ତମାନ କ'ଣ କର ନା, ଅଲ୍ଟରନେଟିଭ୍ ଅପସନ୍ ଦେଉଛନ୍ତି, ଯେହେତୁ ବର୍ତ୍ତମାନ ବୃହସ୍ପତିଙ୍କୁ ତୁମେ ପାଇବନି, ଆଉ ଏ ଖବର ଯଦି ଅସୁରମାନଙ୍କର ଲୋକରେ ଯାଇକି ପହଞ୍ଚେ ତାହେଲେ ତୁରନ୍ତ ବର୍ତ୍ତମାନ ସେମାନେ ଆକ୍ରମଣ କରିବେ। ତେଣୁ ତୁମେ ବର୍ତ୍ତମାନ ଯାଅ, ତ୍ୱଷ୍ଟାଙ୍କର ପୁତ୍ର ବିଶ୍ୱରୂପଙ୍କୁ ତୁମେ ଗୁରୁ ରୂପରେ ବରଣ କର। ହଁ, ତୁମର ଯେହେତୁ ଗୁରୁ ତୁମକୁ ତୁମ ପ୍ରତି ଅସନ୍ତୁଷ୍ଟ ହୋଇଛନ୍ତି, ତେଣୁ ତୁମେ ବର୍ତ୍ତମାନ ଯାଇକି ବିଶ୍ୱରୂପଙ୍କୁ ବରଣ କର। ଆଉ ଏ ବିଶ୍ୱରୂପ କିଭଳି ନା, ତପୋ ବ୍ରହ୍ମନିଷ୍ଠମ, ତପସ୍ୟା ସଦାଚାର ଆଉ ଭଗବତ ବିଶ୍ୱାସରେ ତାଙ୍କର ମାନେ ଏଭଳି ତେଜ ସମ୍ପନ୍ନ ଯେ ବାସ୍ତବରେ ତାଙ୍କର ଆଶ୍ରୟରେ ଗଲେ ତୁମର ଅମଙ୍ଗଳ ହେବନି, ଅର୍ଥାତ୍ ଅସୁରମାନେ ତୁମର କିଛି କ୍ଷତି କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସପ୍ତମ ଅଧ୍ୟାୟ ଏଇଥିରେ ସରୁଛି। ଅଷ୍ଟମ ଅଧ୍ୟାୟରେ ଯେତେବେଳେ ବିଶ୍ୱରୂପଙ୍କ ପାଖକୁ ଦେବତାମାନେ ଯାଇଛନ୍ତି, ବିଶ୍ୱରୂପ ମନା କରିଦେଉଛନ୍ତି, ନାରାୟଣ କବଚ ଅଛି ଅଷ୍ଟମ ଅଧ୍ୟାୟରେ, କିନ୍ତୁ ତା ପୂର୍ବରୁ କହିଦେଉଛି, ବିଶ୍ୱରୂପ ମନା କରୁଛନ୍ତି ଯେ ମୁଁ ଏଇ ପୁରୋହିତ କାର୍ଯ୍ୟ କରିବି ନାହିଁ, କାରଣ ଏଇ ପୁରୋହିତ କର୍ମଟା ବହୁତ ନିନ୍ଦନୀୟ କର୍ମ, ଆଉ ଏଥିରେ କ'ଣ ହୁଏ ନା, ତେଜ ନଷ୍ଟ ହୋଇଯାଏ। ହଁ, ତେଣୁ ଆଜିକାଲି ଲୋକମାନେ ବହୁତ ଘୃଣ୍ୟ କାମରେ ଲିପ୍ତ ରହୁଛନ୍ତି, ସେଇ ଯେଉଁମାନଙ୍କର ଆଧ୍ୟାତ୍ମିକ ବଳ ନଥିବ, ସେଇ ଅର୍ଥକୁ ସେମାନେ ଭଗବତ ସେବାରେ ଯଦି ନ ଲଗାଇ ପାରିଲେ ତାହେଲେ ନିଜର ଯାହା କୁହନ୍ତି ଆଧ୍ୟାତ୍ମିକ ସ୍ଥିତିରୁ ତାଙ୍କର ପତନ ହୋଇଯିବ। ତେଣୁ ଏଠି ଯେତେବେଳେ ଦେବତାମାନେ ଯାଇକି କହୁଛନ୍ତି, ତେଣୁ ମହତ୍ କାର୍ଯ୍ୟ ଉଦ୍ଦେଶ୍ୟରେ ବର୍ତ୍ତମାନ କ'ଣ ହୋଇଛନ୍ତି, ବିଶ୍ୱରୂପ ରାଜି ହୋଇଛନ୍ତି। ଯେ ନିଶ୍ଚିତ ଭାବରେ ମୁଁ ଯଦି କାହାର ମଙ୍ଗଳ ପାଇଁ କାର୍ଯ୍ୟ କରିବି ତାହେଲେ ମୋର ମଧ୍ୟ ମଙ୍ଗଳ ହେବ, ଏହା ଚିନ୍ତା କରିକି ବିଶ୍ୱରୂପ ବରଣ କରୁଛନ୍ତି। ଆଉ ବିଶ୍ୱରୂପ ଏଭଳି ବାସ୍ତବରେ ମାନେ ସାମର୍ଥ୍ୟବାନ ବ୍ୟକ୍ତିତ୍ୱ ଥିବେ ଯେ ସେ କ'ଣ କରିବେ ନା, ତାଙ୍କର ବୈଷ୍ଣବୀ ବିଦ୍ୟା ପ୍ରୟୋଗ କରିକି ଅସୁରମାନେ ଯେଉଁ ସମ୍ପତ୍ତି ଦେବତାମାନଙ୍କୁ ହରଣ କରି ନେଇଥିବେ ସବୁ ସମ୍ପତ୍ତିକୁ ସେ ପୁଣି ଫେରାଇ ଆଣିବେ। ଆଉ କେବଳ ସେତିକି ନୁହେଁ, ଇନ୍ଦ୍ରଙ୍କୁ ସୁରକ୍ଷା ଦେବେ କିଭଳି ନା, ନାରାୟଣ କବଚ ଦେଇକି। ନାରାୟଣ କବଚ ଗୋଟେ ଏଭଳି ବସ୍ତୁ, ଶ୍ରୀମଦ୍ ଭାଗବତମରେ ଯାହା ବର୍ଣ୍ଣନା ଅଛି, ଏହାକୁ ଯଦି କିଏ ପାଠ କରେ କେବେ ହେଲେ ବିପଦରେ ପଡ଼ିବନି, ଶତ୍ରୁମାନଙ୍କ ଦ୍ୱାରା ସେ କେବେ ହେଲେ ପରାଜୟ ସ୍ୱୀକାର କରିବନି। ଓ ତା'ର ପାଠର ବହୁତ ବିଧି ରହିଛି କେମିତି ପାଠ କରିବାକୁ ହୁଏ। ତେଣୁ ତାପରେ ଏଇ ବିଶ୍ୱରୂପଙ୍କର ନବମ ଅଧ୍ୟାୟରେ
ତାଙ୍କର ରୂପର ବର୍ଣ୍ଣନା ଅଛି ଯେ ବିଶ୍ୱରୂପଙ୍କର ତିନୋଟି ମସ୍ତକ ଥିଲା। ଗୋଟିଏ ମସ୍ତକରେ ସେ କ'ଣ କରୁଥିଲେ ନା ସେ ସୋମର ସ୍ପାନ କରୁଥିଲେ, ଆଉ ଗୋଟିଏ ମସ୍ତକରେ ସେ ସୁରାପାନ କରୁଥିଲେ ଏବଂ ଆଉ ଗୋଟିଏ ମସ୍ତକରେ ସେ ଖାଦ୍ୟ ଗ୍ରହଣ କରୁଥିଲେ। ତିନୋଟି ମସ୍ତକ ଥିଲା ବିଶ୍ୱରୂପଙ୍କର। ତେଣୁ ବିଶ୍ୱରୂପ ଯେତେବେଳେ ଆହୁତି ଦିଅନ୍ତି ସେ ବହୁତ ମାନେ ତାଙ୍କର ବହୁତ ସୁନ୍ଦର ଉଚ୍ଚାରଣର ଶୈଳୀ ବହୁତ ସୁନ୍ଦର ଥିଲା, ସେ ଦେବତାମାନଙ୍କୁ ଆହୁତି ପ୍ରଦାନ କରୁଥିଲେ। କିନ୍ତୁ ଏଇ ବିଶ୍ୱରୂପଙ୍କର ଗୋଟିଏ ଭୁଲ ଥିଲା, ଯେଡ଼େ ବଡ଼ ସଦାଚାରୀ ବ୍ୟକ୍ତି ଥିଲେ ବି ଜୀବନରେ ବେଳେବେଳେ କିଛି ଏମିତି ଦୋଷ ଥାଏ ଯାହାକୁ ଜଣେ ବହୁ ପ୍ରଚେଷ୍ଟା କରିକି ବି ଦୂର କରିପାରେନି। ବିଶ୍ୱରୂପଙ୍କର ମା ଅସୁରକୂଳରେ ଥିଲେ, ତେଣୁ ସିଏ କ'ଣ କରୁଥିଲେ ଲୁଚେଇକି ଅସୁରମାନଙ୍କୁ ଆହୁତି ବି ପ୍ରଦାନ କରୁଥିଲେ। ତା ଫଳରେ କ'ଣ ହେଉଥିଲା ନା ଅସୁରମାନଙ୍କର ବଳ ବି ବଢ଼ିବାକୁ ଲାଗିଲା, ଆଉ ଏଇ କଥାଟା ଇନ୍ଦ୍ର ଜାଣିପାରିଲେ। ଇନ୍ଦ୍ର ତେଣୁ ଯେତେବେଳେ ସେ ଆସିଲେ ଆସିକି ଇନ୍ଦ୍ର କ'ଣ କଲେ ନା ଏତେ କ୍ରୋଧାନ୍ୱିତ ହେଲେ ଏଇ କାର୍ଯ୍ୟ ଦେଖିକି ସିଧା ଆସିକି ବିଶ୍ୱରୂପଙ୍କର ମସ୍ତକ କାଟିଥିଲେ। ତେଣୁ ଏଇ ଯେଉଁ ବିଶ୍ୱରୂପ ବ୍ରାହ୍ମଣ ଥିଲେ ଏବଂ ଯାହାକୁ ତପନିଷ୍ଠ ଇଏ ଥିଲେ ମହାପ୍ରଭୁ, ତେଣୁ ତାଙ୍କର ଯେଉଁ ତିନୋଟି ମସ୍ତକ ଥିଲା ଏ ତିନୋଟି ମସ୍ତକରୁ ତିନି ପ୍ରକାର ପକ୍ଷୀ ସୃଷ୍ଟି ହେଲେ, ଅର୍ଥାତ୍ ଯେଉଁ ମସ୍ତକରୁ ସୋମରସ ପିଉଥିଲେ ସେଥିରୁ ଚାତକ ପକ୍ଷୀ ସୃଷ୍ଟି ହେଲେ। ସେଥିଲାଗି ଆମର ଯେଉଁ ନିଷ୍କାମ ପ୍ରେମକୁ ଯଦି ବର୍ଣ୍ଣନା କରାଯାଏ କାହା ସହିତ ଉଦାହରଣ ଦିଆଯାଏ, ଚାତକ ସହିତ ଉଦାହରଣ କରେ। ଏଥିରେ ଗୋଟେ ବହୁତ ସୁନ୍ଦର ଚରିତ୍ର ରହିଛି, ପଦ୍ମପୁରାଣରେ ବର୍ଣ୍ଣନା ଅଛି ଯେ ଥରେ ଗୋଟେ ଚାତକ ଗଙ୍ଗା କୂଳରେ ନିବାସ କରୁଥିଲା। ମାନେ ଆମର ଭଗବାନଙ୍କ ପ୍ରତି ପ୍ରୀତିଟା କେମିତି ହେବା କଥା, ଗଙ୍ଗା କୂଳରେ ସେ ରହିଛି ସେ ପକ୍ଷୀଟି ଏବଂ ଖରାଦିନ ହେଇଛି ମାନେ ତୃଷ୍ଣାରେ ତା'ର ଶୁଖି ଯାଉଛି ଏବଂ ସିଏ ଜାଣିଲାଣି ଯେ ବର୍ତ୍ତମାନ ମୋର ମୃତ୍ୟୁ ହେଇଯିବ। ଗଙ୍ଗା ପାଖରେ ରହିକି ଗଙ୍ଗା ଜଳ ପିଉନି, କାହିଁକି ନା ସେ ମେଘ ଆଡ଼କୁ ଚାହୁଁଛି, ମେଘକୁ ଚାହୁଁଛି ବୃଷ୍ଟି ଜଳ ପିଇବ ବୋଲି। ସେ କହୁଛି ତା'ର ଶିଶୁକୁ ମୃତ୍ୟୁ ପୂର୍ବରୁ ଯେ ଦେଖ, ମୁଁ ଯଦି ମରିଯିବି ବି ମୋତେ କେବେ ହେଲେ ବି ଗଙ୍ଗା ଜଳ ତର୍ପଣ କରିବନି। ହଁ ମୋର ଗତି ଯାହା ହଉ କିନ୍ତୁ ଗଙ୍ଗା ଜଳରେ ହିଁ ମୋର ତର୍ପଣ ହେବ, ତେଣୁ ଯଦି ତୁ ତର୍ପଣ କରିବାକୁ ଚାହୁଁଛୁ ତାହେଲେ ମୋର ସେଇ ମେଘ ବର୍ଷା ଯେବେ ଜଳ ପଡ଼ିବ ସେଇ ଜଳରେ ମୋର ତର୍ପଣ ହେବ। ଏତିକି କହି ସେ ପକ୍ଷୀଟି ପଡ଼ିଯାଇଛି ଗଙ୍ଗାରେ, ଗଙ୍ଗାରେ ପଡ଼ିଲା ବେଳେ ସେ ତା ଥଣ୍ଟକୁ ଉପରକୁ ରଖିଛି। ପ୍ରୀତିର କେମିତି ନିଦର୍ଶନ। ତେଣୁ ଏଠି ସେ କହୁଛନ୍ତି ପ୍ରଥମ ତାଙ୍କର ଯେଉଁ ମସ୍ତକ ଚାତକ ପକ୍ଷୀ ହେଲେ ଏବଂ ଯେଉଁଥିରେ ସେ ସୁରାପାନ କରୁଥିଲେ ଘରଚଟିଆ ପକ୍ଷୀ ହେଲେ, ଆପଣମାନେ ଦେଖିଥିବେ ଘରଚଟିଆ ପକ୍ଷୀ, ଏବଂ ତୃତୀୟରେ ଯେଉଁଥିରେ ଖାଦ୍ୟ ଖାଉଥିଲେ ସେଥିରେ ତିତିର ପକ୍ଷୀ ହେଲେ। ତେଣୁ ବାସ୍ତବରେ ଏଇ ବିଶ୍ୱରୂପଙ୍କର ଏଇ ଯେଉଁ ବିଦ୍ୟାକୁ ଅଶ୍ୱଶିରା ବିଦ୍ୟା ବୋଲି କୁହାଯାଏ, ଏଥିରେ ଗୋଟିଏ ଜିନିଷ କହିଦେଉଛି ଆପଣମାନଙ୍କୁ ବୁଝିବାକୁ ସହଜ ହେବ ବୋଲି, କାହିଁକି ୟାଙ୍କୁ ଅଶ୍ୱଶିରା କୁହାଯାଏ ନା, ଇନ୍ଦ୍ର ଯେଉଁ ଦେବଲୋକରେ ଦୁଇ ଜଣ ମାନେ ବୈଦ୍ୟ ଥାଆନ୍ତି ଯାହାଙ୍କର ନାଁ ହେଉଛି ଅଶ୍ୱିନୀ କୁମାର, ବୈଦିକ ଇଏରେ ମାନେ ଏ ଡାକ୍ତରୀ ବିଦ୍ୟାକୁ ବା ଇନ୍ଦ୍ର ସେମାନେ ବହୁତ ହୀନ ମନେ କରନ୍ତି, ଆଉ କେବେ ହେଲେ ବି ସମାନ ଆସନରେ ବସିକି ସେମାନେ ଭୋଜନ କରିପାରନ୍ତିନି। ଆଉ ଏଇ ବିଶ୍ୱରୂପଙ୍କୁ ଇନ୍ଦ୍ର କହିକି ଯିବେ ଯେ ତୁମେ କେବେ ହେଲେ ବି ଏଇ ଅଶ୍ୱିନୀ କୁମାରଙ୍କୁ ମାନେ ଶିଷ୍ୟ ରୂପେ ଗ୍ରହଣ କରିବନି, ତାଙ୍କୁ କେହି ମନ୍ତ୍ର ଦେବନି। ଆଜ୍ଞା କ'ଣ କହିଲେ ବ୍ରୁ? ହଁ ହଁ ମୁଁ ଏଇଟା ଭୁଲ କହୁଛି, ହଁ ମ୍ୟାମ୍ ଆସିବା ବର୍ତ୍ତମାନ ବିଶ୍ୱରୂପଙ୍କୁ ବଦ୍ଧ କରିକି ଦଧି, ହଁ ବିଶ୍ୱରୂପଙ୍କୁ ଯେତେବେଳେ ବଦ୍ଧ କରିବେ ଇନ୍ଦ୍ର ଚାହିଁବେ ପ୍ରାୟଶ୍ଚିତ କରିବା ପାଇଁ, ଇନ୍ଦ୍ର ଚାହିଁଥିଲେ ତାକୁ ନିରାକରଣ ବି କରିପାରିଥାନ୍ତେ, କିନ୍ତୁ ଇନ୍ଦ୍ର ନିଜେ ସେଇ ପାପକୁ ଭରଣ କଲେ ଏବଂ ବର୍ଷେ ପର୍ଯ୍ୟନ୍ତ ଚିନ୍ତା କଲେ ଯେ ସେ କ'ଣ କରିବେ, ୟାର ନିରାକରଣ କେମିତି କରିବେ। ତେଣୁ ଶେଷରେ ସେ ଏଇ ଯେଉଁ ବ୍ରହ୍ମହତ୍ୟାର ଦୋଷ ଲାଗିଲା ତାଙ୍କୁ, ସେ ଚାରି ଜଣଙ୍କୁ ଏହାକୁ ପ୍ରଦାନ କଲେ, ପ୍ରଥମେ ପୃଥିବୀ, ବୃକ୍ଷ, ଜଳ ଏବଂ ପୃଥିବୀ ବୃକ୍ଷ ଜଳ ଏବଂ ନାରୀ, ହଁ ଏ ଚାରି ଜଣଙ୍କୁ ମାନେ ଏଇ ତାଙ୍କର ଯେଉଁ ଏକ ଚତୁର୍ଥାଂଶ ପାପକୁ ଦେଲେ ଏବଂ ପୃଥିବୀ ଯେହେତୁ ଇନ୍ଦ୍ରଙ୍କର ଏଇ ବ୍ରହ୍ମହତ୍ୟାର ପାପ ଗ୍ରହଣ କଲେ ସେଥିପାଇଁ ପୃଥିବୀରେ କ'ଣ ହୁଏ ନା ଆମେ ମରୁଭୂମିମାନେ ଦେଖୁଛେ, କିନ୍ତୁ ପୃଥିବୀକୁ ଯେହେତୁ ତାଙ୍କର ଗୋଟେ ପାପ ଗ୍ରହଣ କଲେ ଇନ୍ଦ୍ରଙ୍କର, ତେଣୁ ଆଶୀର୍ବାଦ ବି ଇନ୍ଦ୍ର ଦେଲେ ଯେ ଯେଉଁଠି ବି ସ୍ୱାଭାବିକ ଭାବରେ ଯେଉଁ ଖାଲ ଢିପ ଯାହା ହେବ ସେ ସ୍ୱାଭାବିକ ଭାବରେ ଭରିଯିବ, ଏବଂ ତାପରେ ବୃକ୍ଷ ଯେହେତୁ ତାଙ୍କର ଗୋଟିଏ ମାନେ ପାପକୁ ନେଲେ ସେଥିଲାଗି ଆମେ ଦେଖୁଛେ
ଯେଉଁ ବୃକ୍ଷରେ ବିଭିନ୍ନ ପ୍ରକାର ମାନେ ଆମର ଯେଉଁ ଝୁଣା ଆଦି ଲାଳ ଆଦି ମାନେ ନିର୍ଗତ ହୁଏ ବୃକ୍ଷମାନଙ୍କ ଭିତରେ, ଏବଂ ବୃକ୍ଷକୁ ଇନ୍ଦ୍ର ଆଶୀର୍ବାଦ ଦେଲେ ଯେ ତୁମେ ଯେକୌଣସି ଜାଗାରୁ କାଟିଲେ ବି ତୁମେ ପୁଣି ଆଉ ଥରେ ନୂତନ ଭାବରେ ସୃଷ୍ଟି ହୋଇପାରିବ। ତାପରେ ଯୋଶୀତମାନଙ୍କୁ ତାଙ୍କର ଗୋଟିଏ ପାପ ଗ୍ରହଣ କଲେ, ସେଥିପାଇଁ ସେମାନଙ୍କର ଯେଉଁ ଋତୁ ଇଏ ହୁଏ, ଏବଂ ଇନ୍ଦ୍ର ତାଙ୍କୁ ଆଶୀର୍ବାଦ କଲେ ତୁମେ ଯେକୌଣସି ସମୟରେ ପୁରୁଷମାନଙ୍କର ମାନେ ତାଙ୍କର ସମ୍ଭୋଗ ଶକ୍ତି ରହିବ। ଏବଂ ତାପରେ ବୃକ୍ଷ କଲେ, ହଁ ଜଳଙ୍କୁ, ଜଳ ତାଙ୍କର ଗୋଟିଏ ପାପକୁ ଗ୍ରହଣ କଲେ, ସେଥିଲାଗି ଜଳରେ ଆମେ ଦେଖୁଛେ ବୁଦ୍ବୁଦ୍ ଫେଣ ମାନେ ହୁଏ, ତେଣୁ ଫେଣ ଯେଉଁ ଜଳରେ ବେଶୀ ଥିବ ସେ ଫେଣକୁ ପରିଷ୍କାର କରିକି ପିଇବା ଦରକାର। ଏବଂ ଜଳ ମଧ୍ୟ ଜଳ ମାନେ ତାଙ୍କୁ ବି ଆଶୀର୍ବାଦ ଦେଲେ ଯେ ତୁମେ ଝରଣା ଆଦିମାନଙ୍କ ଦ୍ୱାରା ନଦୀମାନଙ୍କ ଦ୍ୱାରା ସର୍ବଦା ବର୍ଦ୍ଧିତ ହେବ। ତେଣୁ ଏଇଭଳି ଭାବରେ ଇନ୍ଦ୍ର ଯେତେବେଳେ ଏଇ ପାପକୁ ଖେଳନ କରିସାରିଲା ପରେ ବର୍ତ୍ତମାନ ପୁଣି ସେମାନେ ଆସିକି ଯେତେବେଳେ ବିଶ୍ୱରୂପଙ୍କୁ ବଦ୍ଧ କରିଦେଲେ, ତେଣୁ ବର୍ତ୍ତମାନ ତ୍ୱଷ୍ଟା କ'ଣ କଲେ ନା ଯଜ୍ଞ ଆରମ୍ଭ କଲେ ଇନ୍ଦ୍ରଙ୍କୁ ବଦ୍ଧ କରିବା ପାଇଁ। ତେଣୁ ସେଇ ଯଜ୍ଞରୁ ବର୍ତ୍ତମାନ ବୃତାସୁର ପ୍ରକଟ ହେଲେ। ହଁ, ବୃତାସୁରଙ୍କର ଏଇ ଯେଉଁ ଆପଣ ଦେଖୁଛନ୍ତି ନା ପିକ୍ଚର ଉପରେ ଦିଆହେଇଛି, ଏଇଭଳି ମାନେ ଭୟଙ୍କର ମାନେ ରୂପରେ ସେ ପ୍ରକଟ ହେଲେ, ମାନେ ତାଙ୍କର ମାନେ ଶରୀର ବାସ୍ତବରେ ପୁରା ଦିଗ୍ ବିଦିଗକୁ ବିସ୍ତୃତ ହେଲା, ଏବଂ ତାଙ୍କର ଯେଉଁ ଦାଢ଼ି ଏବଂ କେଶ ତାମ୍ରବର୍ଣ୍ଣର ଥିଲା, ଏବଂ ଆଖି ଜ୍ୱଳନ୍ତ ଅଗ୍ନି ଭଳି ଦେଖାହଉଥିଲା। ଏବଂ ସେ ପ୍ରକଟ ହେଇକି ହିଁ ସାଙ୍ଗେ ସାଙ୍ଗେ ଦେବତାମାନଙ୍କୁ ଆକ୍ରମଣ କଲେ। ଆଉ ଏଭଳି ଭୟଙ୍କର ମାନେ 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 ଭୀତତ୍ରସ୍ତ ହେଲେ ଦେବତାମାନେ ଯେ ଆଉ ସେମାନଙ୍କର ବଞ୍ଚିବାର କୌଣସି ଆଶା ରହିଲା ନାହିଁ। ତେଣୁ ତତ୍କ୍ଷଣାତ୍ ଦେବତାମାନେ କ'ଣ କଲେ ନା ଇନ୍ଦ୍ରଙ୍କର ଶରଣ ଗଲେ। ତେଣୁ ବାସ୍ତବରେ ଆପଣ ଯଦି ଦେଖିବେ ବୈଦିକ ଇତିହାସରେ, ଭଗବାନ ଇନ୍ଦ୍ରଙ୍କୁ ଯେତେ କ୍ଷମା କରିଛନ୍ତି ଆଉ କାହାକୁ କାହା ପ୍ରତି ଏତେ ଦୟା ଭଗବାନ କରିନାହାନ୍ତି, ଏତେ ଦୟାର ପାତ୍ର ଇନ୍ଦ୍ର, କାହିଁକି ନା ଇନ୍ଦ୍ର ଯେତେ ଭୁଲ କଲେ ବି ତାଙ୍କର ଗୋଟିଏ ସଦ୍ଗୁଣ ଥିଲା, ଯେତେବେଳେ ଜୀବନରେ ବିପଦ ଆସିବ ସବୁବେଳେ ଭଗବାନଙ୍କର ଶରଣ ଯାଆନ୍ତି, ଆଉ କାହାର ଶରଣ ନୁହେଁ। ଯେତେବେଳେ ବି ତାଙ୍କ ଜୀବନରେ ତେଣୁ ଭଗବାନଙ୍କର ଯେତେବେଳେ ସେମାନେ ଶରଣ ଯାଇଛନ୍ତି, ଭଗବାନଙ୍କୁ ସ୍ତୁତି କରିଛନ୍ତି ଏବଂ ଭଗବାନ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଏବଂ ତାଙ୍କୁ ଦଧିଚିଙ୍କ ପାଖକୁ ସେ ପ୍ରେରଣ କରିଛନ୍ତି ଯେ ତୁମେ ଯାଅ ଆଉ ତାଙ୍କଠୁ ତାଙ୍କର ମାନେ ଶରୀର ତାଙ୍କୁ ମାଗିବ। ତେଣୁ ଏଇଠୁ ଆମମାନେ ଆରମ୍ଭ କରୁଛେ ଏ ଦଶମ ସ୍କନ୍ଦର ପ୍ରାରମ୍ଭରେ। ବଂଶୀଧର ତାଙ୍କର ଟୀକାରେ ଲେଖୁଛନ୍ତି, ଆମେ ଏଇ ଦଶମ ସ୍କନ୍ଦରେ କ'ଣ ଶୁଣିବା, ଏଇ ଦଶମ ଅଧ୍ୟାୟରେ ଷଷ୍ଠ ସ୍କନ୍ଦର ଦଶମ ଅଧ୍ୟାୟରେ କ'ଣ ଶୁଣିବା। ବଂଶୀଧର ତାଙ୍କର ଟୀକାରେ ଲେଖୁଛନ୍ତି, ୟୋ ଅରକ୍ଷ ତ୍ୱାସବଂ ବୃତ ବ୍ୟାପୀ କେଭ୍ୟସ୍ତ୍ୱମ ଅଜାମିଳମ ସ କୃଷ୍ଣ ମା ସଦା ପାତୁ ଭୃଷଭାନୁ ସୁତା ପ୍ରିୟ। ତେଣୁ ଏଇ ଷଷ୍ଠ ସ୍କନ୍ଦରେ କିଭଳି ବୃତାସୁରଙ୍କୁ ବୃତାସୁରଙ୍କର ଯେଉଁ ଭକ୍ତି ଆଉ ଅଜାମିଳଙ୍କ ପ୍ରତି ଯେଉଁ କରୁଣା ଯେଉଁ ପ୍ରଭୁ କରିଥିଲେ, କିଏ କରିଥିଲେ ନା ସ କୃଷ୍ଣ ମାମ ସଦା ପାତୁ, ସେଇ କୃଷ୍ଣଙ୍କ ଚରଣରେ ମୋର ସର୍ବଦା ମତି ରହୁ, ଯିଏ ନିଜର ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଯିଏ ନିଜର ଭକ୍ତଙ୍କୁ କୃପା କରିବା ପାଇଁ ସେ ନିଜର ଯାହା କୁହନ୍ତି ନିଜର ସମ୍ମାନକୁ ବି ଅପେକ୍ଷା କରନ୍ତି ନାହିଁ। ଆଉ ସେ କେମିତି କୃପା କରନ୍ତି ନା ଯିଏ ଶ୍ରୀଜୀଙ୍କ ସହିତ, ଶ୍ରୀଜୀଙ୍କ ବୃଷଭାନୁ ସୁତାଙ୍କ ସହିତ ଯେଉଁ କୃଷ୍ଣ ରୁହନ୍ତି ସେଇ କୃଷ୍ଣ ମୋର ଗତି ହୁଅନ୍ତି। ତେଣୁ ଏଇ ଦଶମ ସ୍କନ୍ଦରେ ଆମମାନେ ଏଇ ଦଶମ ଅଧ୍ୟାୟରେ ଆମମାନେ ଶୁଣିଛେ ଭଗବତ ଗୀତାରେ ଭଗବାନ ଭଗବତ ଗୀତାରେ କହିଲେ ମାମ ଅନୁସ୍ମର ଯୁଦ୍ଧଚ, ଅର୍ଥାତ ହେ ଅର୍ଜୁନ ତୁମେ ଯୁଦ୍ଧ କଲାବେଳେ ମୋତେ ସ୍ମରଣ କର। କିନ୍ତୁ ଏଇ ଉପାଖ୍ୟାନରେ ଆପଣ ଶୁଣିବେ ଯୁଦ୍ଧ କ୍ଷେତ୍ରରେ କେମିତି ମାନେ ଜଣେ ଭକ୍ତର କେମିତି ସ୍ଥିତି। ହଁ, ତେଣୁ ଆମେମାନେ ଭାବୁଛେ ଯେ ଆମକୁ ଗୋଟେ ଭଲ ସମୟ ଆସିଲେ ଆମେ ଭକ୍ତି କରିବା ବା ଗୋଟେ ଭଲ ସମୟ ନିର୍ଦ୍ଦିଷ୍ଟ ସମୟ ଆସିଲେ ଆମେ କାର୍ଯ୍ୟ କରିବା, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ରହିକି ଅସୁରକୂଳରେ ଜନ୍ମ ହୋଇକି ମହାଭାଗବତ ବୃତ୍ତ ଯେଉଁ ସ୍ତୁତି କରିଛନ୍ତି ସେଥିପାଇଁ ଦେଖୁ ଭାଗବତ ମହାଭାଗବତ ବାସ୍ତବରେ ବୃତ୍ତ କେବଳ ମାନେ ଜଗତକୁ ଶିକ୍ଷା ଦେବା ପାଇଁ ଯେ ବାସ୍ତବରେ ଭକ୍ତି କରିବା ପାଇଁ ଜାତିକୁଳ କେବେ ଯୋଗ୍ୟତା ନୁହେଁ, ଶରଣାଗତି ହିଁ ବାସ୍ତବରେ ଭକ୍ତିର ହେଉଛି ପ୍ରାଣ। ଆଉ ବୃତାସୁର କେମିତି ଆମେ ଏଇ ଯେଉଁ ଚରିତ୍ର ଶୁଣୁଛେ ଇଏ ଭାଗବତର ଗୋଟେ ଅତି ଅଦ୍ଭୁତ ଆଉ ରୋମାଞ୍ଚିତ ଚରିତ୍ର। ୟାକୁ ଯଦି ଆପଣ ଶୁଣିବେ ପ୍ରତି ଶ୍ଳୋକରେ ଏଇନେ ଶୁଣିବେ ପ୍ରତି ସେକ୍ସନରେ
ଏଥିରେ ବହୁତ ଶିକ୍ଷା ରହିଛି। ଆମମାନେ ଆଚାର୍ଯ୍ୟମାନଙ୍କର ଭାବକୁ ନେଇକି ୟାକୁ ଆସ୍ୱାଦନ କରିବା ଏବଂ ପ୍ରତ୍ୟେକ ଦିନର ଗୋଟେ ଭିନ୍ନ ଆସ୍ୱାଦନ ରହିବ। ତେଣୁ ଆଜି ଆମେ 12 ଶ୍ଳୋକ 10ମ ଅଧ୍ୟାୟର ଆମେମାନେ ଆଲୋଚନା କରିବାକୁ ଯାଉଛେ। ଶ୍ରୀ ବାଦରାଣୀ ଉବାଚ ଏବଂ କୌଣସି ଗ୍ରନ୍ଥରେ ଶ୍ରୀ ଶୁକ ଉବାଚ ମଧ୍ୟ ରହିଛନ୍ତି। ଇନ୍ଦ୍ରମେବଂ ସମାଦିଶ୍ୟଂ ଭଗବାନ ବିଶ୍ୱଭାବନ ପଶ୍ୟତାମନିମେଷାଣାଂ ତତ୍ରୈବାନ୍ତୋଦଦେ ହରିହି। ବିଶ୍ୱନାଥ ଲେଖୁଛନ୍ତି, ଦଶମେ କେଶବ ଆଦିଷ୍ଟ ଦଧ୍ୟାନ ଅସ୍ତିଜ ବଜ୍ରଧୃତ ଇନ୍ଦ୍ର ୟୁଦ୍ଧତାବୃତେନ ସ୍ୱ ଅସୁରେଣ ସ୍ୱ ନିରାଜରଃ। ଏ ଦଶମ ସ୍କନ୍ଦରେ ବର୍ତ୍ତମାନ କ'ଣ ହେବ ନା, କେଶବ ଆଦିଷ୍ଟ ଭଗବାନଙ୍କ ଦ୍ୱାରା ପ୍ରେରିତ ହୋଇକି ବର୍ତ୍ତମାନ କ'ଣ ହେବେ ନା, ଦଧିଚି ମୁନିଙ୍କର ଅସ୍ଥିରେ ବଜ୍ର ନିର୍ମାଣ ହେବ ଏବଂ ଇନ୍ଦ୍ର ବର୍ତ୍ତମାନ ଯୁଦ୍ଧ କରିବେ କାହା ସହିତ, ବୃତାସୁରଙ୍କ ସହିତ। ସ୍ୱ ଅସୁରେଣ ସ ନିରାଜରାହ, ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ଏ ଦଶମ ଅଧ୍ୟାୟରେ ବର୍ଣ୍ଣନା ଆରମ୍ଭ। ତେଣୁ ଏଠି କହୁଛନ୍ତି ଇନ୍ଦ୍ରମେବ ସମାଦିଶ୍ୟ, ଇନ୍ଦ୍ରଙ୍କୁ ଏକକ ଭାବରେ ଆଦେଶ ଦେଇ ବର୍ତ୍ତମାନ ହରି କ'ଣ ହେଲେ, ସେଇଠୁ ଅନ୍ତର୍ଦ୍ଧାନ ହୋଇଗଲେ, ଯେ ତୁମେ ବର୍ତ୍ତମାନ ଦଧିଚିଙ୍କ ପାଖକୁ ଯାଅ। ଶ୍ଳୋକ ନମ୍ବର 2, ତଥା ବିଜାଚିତୋ ଦେବେଶ ଋଷିଭି ଅର୍ଥାର୍ବଣୋ ମହାନ ମୋଦମାନ ଉବାଚେଦମ ପ୍ରହସନ୍ନିବ ଭାରତ। ଦ୍ୱିତୀୟ ଶ୍ଳୋକରେ ତଥା ଅଭିଯାଚିତ ଦେବେ, ବର୍ତ୍ତମାନ ଭଗବାନଙ୍କର ଆଦେଶ ଅନୁସାରେ ଅଥର୍ବଙ୍କର ପୁତ୍ର ଦଧିଚିଂ ମୁନିଙ୍କ ନିକଟକୁ ଦେବତାମାନେ ଗଲେ। କ'ଣ ପାଇଁ ଗଲେ? ଅଭିଯାଚିତ, ମାଗିବା ପାଇଁ ଗଲେ। ବହୁତ ସୁନ୍ଦର ଭାବ ଆଚାର୍ଯ୍ୟମାନେ ଏହା ଉପରେ ଦେଇଛନ୍ତି। ଏବଂ ଇଏ ଦଧିଚି କ'ଣ ଥିଲେ ନା, ଅତ୍ୟନ୍ତ ଉଦାର ଚିତ୍ତ ଥିଲେ। ଏବଂ ସେମାନେ ଯେତେବେଳେ ଦେବତାମାନେ ଯେତେବେଳେ ଯାଇ ତାଙ୍କ ନିକଟରେ ଶରୀର ଭିକ୍ଷା କଲେ, ଦଧିଚି ପ୍ରସନ୍ନ ହୋଇଗଲେ, ମନରେ ଭିତରେ ପ୍ରସନ୍ନ ହେଲେ, କିନ୍ତୁ ଉପରେ ସେ କିଛି ବି ବର୍ତ୍ତମାନ ଏକ୍ସପ୍ରେସନ୍ କିଛି ଦେଉନାହାନ୍ତି। କିନ୍ତୁ ଦଧିଚି ବର୍ତ୍ତମାନ କ'ଣ କଲେ ନା, ଏ ସମଗ୍ର ସମାଜକୁ ଶିକ୍ଷା ଦେବା ନିମିତ୍ତ, ଧର୍ମର ଉପଦେଶ ପ୍ରାପ୍ତ ହେବା ନିମିତ୍ତ ସେ ବର୍ତ୍ତମାନ ପ୍ରଶ୍ନ କରିବେ। ହଁ, ଯେମିତି ପରୀକ୍ଷିତ ମହାରାଜ ଶ୍ରୀ ଭାଗବତ ଶ୍ରବଣ କଲା କରିବା ସମୟରେ ବେଳେବେଳେ ବହୁତ ପ୍ରଶ୍ନ କରିଛନ୍ତି, ସେଇଟା ପରୀକ୍ଷିତଙ୍କର ବହୁତ ପ୍ରଶ୍ନ ନୁହେଁ, ସଭାରେ ବସିଥିବା ବହୁ ବ୍ୟକ୍ତିଙ୍କର, ଯିଏ ମୁଖ୍ୟ ଶ୍ରୋତା, ହଁ, ସେ ସମସ୍ତଙ୍କର ମନୋଭାବକୁ ନେଇ ବକ୍ତାଙ୍କୁ ପ୍ରଶ୍ନ କରିବା ଦରକାର। ହଁ, ତେଣୁ ବର୍ତ୍ତମାନ ଦଧିଚି ପ୍ରଶ୍ନ କରିବେ, ଅର୍ଥାତ୍ ଏଠି ସେ କହୁଛନ୍ତି ପ୍ରହସନ୍ନିବ ଭାରତ, ମନ୍ଦ ମନ୍ଦ ହସିଲେ, ମାନେ ମନରେ ଭାବୁଛନ୍ତି ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଦେବତାମାନଙ୍କ ନିକଟରୁ ଉପଦେଶ ଶୁଣିବା ଦରକାର। ଶ୍ଳୋକ ନମ୍ବର 3, ଅପି ବୃନ୍ଦାରକାମ ୟୁୟମ ନ ଜାନିଥ ଶରୀରିଣାମ ସଂସ୍ଥାୟାମ ଜସ୍ତ୍ୱ ବିଦ୍ରୋହୀ ଦୁଃସହଶ୍ଚେତନାପହ। ଏଥିରେ କହୁଛନ୍ତି, ଶ୍ରୀଧର ସ୍ୱାମୀ ଲେଖୁଛନ୍ତି, ଆତ୍ମାନାମ ଏଇଟା ବୋଧେ ବିଶ୍ୱନାଥ, ଆତ୍ମାନାମ ସର୍ବତ ରକ୍ଷେତ ତତୋ ଧର୍ମମ ତତୋ ଧନମ। ଏଠି ଯେତେବେଳେ ମାଗିଦେଲେ ସେଥିରେ ସେ କହୁଛନ୍ତି, ଦଧିଚି କହୁଛନ୍ତି, ଦେଖ ଦେବତାମାନେ, ଆପଣମାନେ ଏଇଟା ଚିନ୍ତା କରନ୍ତୁ ଯେ ଦେହଧାରୀ ଜୀବମାନଙ୍କ ପକ୍ଷରେ ଚେତନା ଲୋପ କରିଦେଉଥିବା ଯେଉଁ ଅସହ୍ୟ ଯନ୍ତ୍ରଣା ଦୁଏ ତାହା ଆପଣମାନେ କ'ଣ ଜାଣନ୍ତି ନାହିଁ? ଅର୍ଥାତ୍ ମୃତ୍ୟୁ ସମୟରେ କେତେ କଷ୍ଟ ହୁଏ ଏଇଟା ଆପଣ ଜାଣନ୍ତିନି? ଆପଣ କେମିତି ମୋତେ ଏଇଭଳି ଜିନିଷଟା ମାଗିବାକୁ ଆସିଛନ୍ତି? ଅର୍ଥାତ୍ ଏ ମୃତ୍ୟୁ ଏତେ କଷ୍ଟଦାୟକ, ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦରେ ଭଗବାନ କପିଳ ଦେବ ମା ଦେବହୂତିଙ୍କୁ କହୁଛନ୍ତି, ଏତେ ଭୟଙ୍କର ଯନ୍ତ୍ରଣା ଏ ଯେଉଁ ଜନ୍ମ ମୃତ୍ୟୁ, ଯାହାକୁ ବର୍ଣ୍ଣନା କରାଯାଇପାରେନି। ଆଉ କିଏ ଏମିତି ଅଛି ଯେ ଏଇ କଷ୍ଟକୁ ସହିପାରିବ, ଏଇ ଦେହକୁ କିଏ ଦେବା ପାଇଁ ରାଜି ହେବ? ତେଣୁ ଏଥିରେ କୁହାଯାଉଛି ଯେ ଆତ୍ମାନାମ ସର୍ବତ ରକ୍ଷେତ ତତ ଧର୍ମମ ତତ ଧନମ। ଏଠି ଯେତେବେଳେ ନାସ୍ତିସୂଚକ ବାକ୍ୟ କହିଲେଣି ଦଧିଚି, ଦେବତାମାନଙ୍କର ମନ ପୁରା ଫିକା ହୋଇଗଲା, ରେ ରେ ଭଗବାନ କାହା ପାଖକୁ ପଠେଇଲେ, ମନା କଲେଣି, ଆଉ ଏମିତି ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେକୌଣସି ଉପାୟରେ ବାସ୍ତରେ ଶରୀରକୁ ରକ୍ଷା କରିବା ଦରକାର, ଧନ ଦେଇକି ଖର୍ଚ୍ଚ କରିକି ଲୋକମାନେ ଦେଖୁନାହାନ୍ତି ମାନେ ବଞ୍ଚିବା ପାଇଁ କେତେ ପ୍ରକାର କରୋନା ସମୟରେ ପ୍ରୟାସ କରାହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବି, କେତେ ବଡ଼ ଉଚ୍ଚ ପଦବୀରେ ଥାଉ, କେତେ ବଡ଼ ମାନେ ତାକୁ ସୁରକ୍ଷା ଦିଆଯାଉ ବା ବେଷ୍ଟ ଡକ୍ଟର ଦିଆଯାଉ, କିନ୍ତୁ ମୃତ୍ୟୁ ଯେମିତି ହେଲେ ଆସିକି ନେଇଯାଉ। ତେଣୁ ଆଉ ଏ ମୃତ୍ୟୁ ଏତେ କଷ୍ଟ, କେହି ଚାହାନ୍ତିନି ମରିବା ପାଇଁ। ଦେଖୁନାହାନ୍ତି ଆମେ ବୟସ ହେଇଗଲେ ଆମେ ବାଳକଳା କରିଦେଉଛେ, ଆମେ ସାଙ୍ଗେ ସାଙ୍ଗେ
ବିଭିନ୍ନ ପ୍ରକାର କାୟାକଳ୍ପ କରୁଛି, କେମିତି ଆହୁରି ଫ୍ରେଶ୍ ନୂଆ ହେଇକି ଜୀବନକୁ ମାନେ ଇଏ କରିବି। କିନ୍ତୁ ବାସ୍ତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ୟା ଉପରେ କେହି କିଛି କରିପାରିବେନି। ତଥାପି ବ୍ୟକ୍ତି ଯେ ସିଏ ରାଜି ହେଉନି, ତେଣୁ ଏଠି ବାସ୍ତରେ ଦଧିଚିଙ୍କୁ ଯେତେବେଳେ ଏଇଭଳିଆ କଥା କହିବେ, ସେଥିରେ ଦେବତାମାନେ ପ୍ରଶ୍ନ କରୁଛନ୍ତି ଯେ ଜିଜୁ ବିଷାଣ ଜୀବନାତ୍ମା ପ୍ରେଷ୍ଟ ଇହେପ୍ସିତ କ ଉତ୍ସ ହେତ ଦା ତୁମ ଭିକ୍ଷମାଣାୟ ବିଷ୍ଣବେ। ଦେବତାମାନେ କହୁଛନ୍ତି ଆପଣ ଜଣେ ସାଧୁ ନା, ସାଧୁର କ'ଣ ହେବା ଦରକାର, ସାଧୁର ଗୁଣ କ'ଣ? ତୃତୀୟ ସ୍କନ୍ଦରେ କ'ଣ କହୁଛନ୍ତି? ତିତିକ୍ଷବହ କାରୁଣୀ କାହା ସୃହୃଦମ ସର୍ବଦେହିନାମ ଅଜାତ ଶତ୍ରବହ ଶାନ୍ତା ସାଧବ ସାଧୁ ଭୂଷଣା। ତେଣୁ ଯେତେବେଳେ ଏଭଳି କଥା କହିଲେ, ଆପଣ ତ ଏମିତିଆ କଥା ଦେବତାମାନେ ଚିନ୍ତା କରୁଛନ୍ତି, ଦେଇଦେବା କଥା ବାସ୍ତବରେ ବହୁତ ସୁନ୍ଦର ଶିକ୍ଷା ଏଥିରେ ଅଛି ଯେ ଯିଏ ପ୍ରକୃତରେ ଯିଏ ମାଗୁଛି ତାର ଦୁଃଖ ଦାତା ଜାଣିନି। ଏ ପ୍ରସଙ୍ଗରେ ମୋର ଗୋଟେ କଥା ମନେ ପଡ଼େ, ଗୁରୁ ମହାରାଜ କୁହନ୍ତି, ଶ୍ରୀ ରାଧାମ ସିଂ ଗୁରୁଦେବ କୁହନ୍ତି, ମହାରାଜ ତାରେ ବମ୍ବେରେ ଯାଉଥିଲେ ସି ବିଚ୍ରେ, ତାରେ ଜଣେ ଭକ୍ତ ଜଣେ ସିଏ କହୁଥିଲେ ମହାରାଜ ମୁଁ ବିଦେଶ ଯିବାକୁ ଚାହୁଁଛି, ଏବଂ ମହାରାଜ କହିଲେ ଠିକ୍ ଅଛି। ତାପରେ କୌଣସି ଶାସ୍ତ୍ରୀୟ ଆଲୋଚନା ଫଳରେ ସିଏ କହିଲେ ମହାରାଜ ମୁଁ ବୈକୁଣ୍ଠ ଯିବାକୁ ଚାହୁଁନି, ମୁଁ ଗୋଲକ ଯିବି। ଏଥିରୁ ମହାରାଜ କହିଲେ ତୁମେ ଜାଣିଛ ବୈକୁଣ୍ଠ କ'ଣ କି ବସ୍ତୁ, ସ୍ୱର୍ଗ କ'ଣ ଆଗ ଜାଣିଛ? ତାଙ୍କୁ ପଚାରିଲେ ସ୍ୱର୍ଗ କ'ଣ ଆଗ ଜାଣିଛ, ସେଥିରେ କି କି ଜିନିଷ ଅଛି? ଗୋଟେ ମୋବାଇଲ ପାଇଁ ତୁମ ମନ ବ୍ୟାକୁଳ ହୋଇଯାଉଛି, ଗୋଟେ ଲାଟେଷ୍ଟ ମୋବାଇଲ ପଳେଇ ଆସୁ, ନିଜ ମୋବାଇଲଟା ଦେଖିଲେ ଘୃଣା ଲାଗିବ, ମୁଁ କେମିତି ସେଇଟାକୁ କିଣିବି? ସ୍ୱର୍ଗ କଥା ଜାଣିଛ, ସ୍ୱର୍ଗରେ ଯେଉଁମାନେ ଈର୍ଷାନ୍ୱିତ ଲୋକ ସେମାନେ କେହି ସ୍ୱର୍ଗକୁ ଯାଇପାରିବେନି, ଯାହାର ମନରେ ଈର୍ଷା ଅଛି ସେମାନେ ସ୍ୱର୍ଗ ଯାଇପାରିବେନି, ଶ୍ରୀମଦ୍ ଭାଗବତ ହେଉଛନ୍ତି ପ୍ରମାଣ। ତେଣୁ ଏଠି ସେ କହୁଛନ୍ତି, ତାପରେ ହଠାତ୍ ସେଇ ସମୟରେ ଜଣେ ଭିକାରୀ ଆସି ମାଗିଲେ କିଛି ପଇସା, ବାବୁ ବାବୁ ଲାଇକ୍ ଯାହାଟ ବଦମାସକୁ ଟିକେ, ତାକୁ ଗାଳି କଲେ ସାଙ୍ଗେ ସାଙ୍ଗେ ନିଜର ଗୁରୁଙ୍କୁ ଲୋକ କହୁଛନ୍ତି, ମହାରାଜ ଜାଣତେ ଇଏ କିଆ କରତେ, ଲୋକ ସବୁ ଶରାବ ପିତେ। ଗୁରୁଦେବ ଚୁପ୍ ହେଇ ବସିଲେ, କିଛି କହିଲେନି। ତାପରେ ହଠାତ୍ ସେ ଲୋକର ଭାଗ୍ୟ କେମିତି ଦେଖନ୍ତୁ, ତାର ତ ଶିକ୍ଷା ପାଇବାର ଅଛି, ସେ ସେଇଠି ବସି ପଇସା ଗଣିଲା, ଜଷ୍ଟ କିଛି ଦୂରରେ ଗୋଟେ ଦୋକାନ ଆଗରେ ବସି ସେ ପଇସା ଗଣିଲା, ଗଣିକି ସେ ମେଡ଼ିସିନ ଦୋକାନରେ ସେ ଯାଇକି କହୁଛି, ସେ ମେଡ଼ିସିନ ଦୋକାନ ତା ସହିତ କ'ଣ ଆଲୋଚନା ହେଉଛି? ମହାରାଜ କହିଲେ ଯାଇଏ ଯାଇଏ ଓ ଶରାବ ଖରିଦ ରା ଆଏ ଉସକୋ କୁଛ ମଦଦ କିଜି। ଏତେ ଲଜ୍ଜିତ ହେଲା ସେ ବ୍ୟକ୍ତି। ତେଣୁ ଆମେ ଯଦି କାହାକୁ କିଛି ଦେଇ ମାନେ ଆମର ଯଦି ଆମେ ନ ଦେଇପାରିବା, ଆମେ କାହାକୁ ଖରାପ ବ୍ୟବହାର ବି କରିବା କଥା ନୁହେଁ। ହଁ, ସେ କେତେ କଷ୍ଟରେ ଯେମିତି ଲୋକ ମାଗୁଥିବେ, ବାବୁ ସକାଳୁ କିଛି ଖାଇନି, ହଁ ଟଙ୍କାଟେ ଦିଅନ୍ତୁ ବାବୁ, ଟଙ୍କାଟେ ଦିଅନ୍ତୁ ବାବୁ, ବାବୁ ସେ କେମିତି ମାଗୁଥିବ? ତେଣୁ ଦେବତାମାନେ ବର୍ତ୍ତମାନ ମାଗିବାକୁ ଆସିଥିଲା, ଦେବତାମାନଙ୍କର ଠିକ୍ ଏଇଭଳି ସ୍ଥିତି। ଜୀବନରେ ଆମେ କେବେ ବି ଚିନ୍ତା କରିପାରିବାନି, ଜୀବନରେ ନିଜ ସ୍ଥିତିକୁ ଇଏକୁ ନେଇ କେବେ ଗର୍ବ କରିବା କଥା ନୁହେଁ। ପରିସ୍ଥିତି ଏମିତି ବିପରୀତ ହେବ, ଆଜି ଯେମାନେ ଦେଖନ୍ତୁ ଏତେ ବଡ଼ ଐଶ୍ୱର୍ଯ୍ୟର ଇଏ ଥିଲେ, ତାଙ୍କୁ ବର୍ତ୍ତମାନ ଆସିକି ଭଗବାନ ଏଇଭଳି ପରିସ୍ଥିତିରେ ପକାଇ ଦେଇଛନ୍ତି। ତେଣୁ ଏଠି ସେ କହୁଛନ୍ତି ଯେ ଯେତେବେଳେ ଦେବତାମାନେ କହୁଛନ୍ତି ତୁମେ ଆମର ଦୁଃଖଟା ଜାଣିପାରୁନ କି, ତୁମେ ପା ସାଧୁ, ଆଉ ତୁମ ପାଖରେ କ'ଣ ଦୁସ୍ତେଜ୍ୟ? ଏଠି ଆଚାର୍ଯ୍ୟ ଲେଖୁଛନ୍ତି ଆତ୍ମଦେହ ଶବ୍ଦରେ, ବୟମ ଜାନିମା, ମୁଁ ଜାଣିଛି, ବୟମ ଜାନିମା ହେବ, କିନ୍ତୁ ଅସ୍ମାନ ସୁଖେନ ୟାଚତା ଇତି ଚେତ୍ ତତ୍ରାହ ୟାଚତେ ବିଷ୍ଣବେ ଅପି ଜ୍ଞାତୁମ୍ କାହା ଉତ୍ସାହେତ୍। ମୁଁ ଜାଣିଛି ଦେବତାମାନେ କ'ଣ କହୁଛନ୍ତି, ନାଇଁ ଆପଣ ଭାବୁଛନ୍ତି ଆମେ ମାଗୁଛୁ ବୋଲିକି, ଆମେ ଆପଣଙ୍କୁ ମାଗୁନୁ, ଭଗବାନ ଆମକୁ କହିଛନ୍ତି, ଭଗବାନ କହିବା ଯୋଗୁଁ ଆମେ ଆସୁଛୁ ଆପଣଙ୍କ ପାଖକୁ। ତେଣୁ ଭଗବାନ ଆପଣ ଭାବନ୍ତୁନି ଯେ ଦେବତାମାନେ ମାଗୁଛନ୍ତି ଶରୀର, ଭଗବାନ ମାଗୁଛନ୍ତି, କାହିଁକି ଦେବତାମାନେ କହୁଛନ୍ତି ଭଗବାନ ସେଇ ଶରୀର ଦେଇଛନ୍ତି, ତେଣୁ ଭଗବାନ ଆପଣଙ୍କୁ ଶରୀର ମାଗୁଛନ୍ତି। ଦଧିଚି କହିଲା ବଢ଼ିଆ କଥା କହୁଛ, ଭଗବାନ ମାଗିଛନ୍ତି, ଭଗବାନ ଶରୀର ଦେଇଛନ୍ତି, ଠିକ୍ କଥା, ଭଗବାନ ମାଗିଲେ ବି ଲୋକ ଦେଇଦେବେ? ଭଗବାନ ଯଦି ଆସିକି କହିବେ ଅତୁଲ କୃଷ୍ଣ ପ୍ରଭୁ ବର୍ତ୍ତମାନ ଆସ, କ'ଣ ନା ମୋର ଟିକେ ପ୍ରଚାର କରିବାର ବାକି ଅଛି, ହଁ କିଏ ଦେଇଦେବ ଶରୀରକୁ? ମହାରାଜ ଶ୍ରୀ କୁହନ୍ତି ମରନେ କା ନାମ ନା ଲୋ ମରନା ବଡ଼ି ବୁରାଇ ହେ, ମୃତ୍ୟୁ ଯଦି ଆସିବ ଆଉ ସେତେବେଳେ କିଛି କିଛି ମନକୁ ଆସିବନି। କିଏ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ କରାଳ ଦୃଶ୍ୟ ଆମକୁ ଦେଖିଲେ ଇତିହାସରେ ଯାହା କେବେ ଦେଖିନଥିଲେ, ହଁ ଏପରିକି ନିଜର ଆତ୍ମୀୟ ସ୍ୱଜନମାନେ ବି ତୁମକୁ ଛୁଇଁବେନି, ମୃତ୍ୟୁ ଏମିତି ଭୟଙ୍କର। ଆଉ ଭଗବତ ଗୀତାରେ ଭଗବାନ କହୁଛନ୍ତି କାଳସ୍ମି ଲୋକ କ୍ଷୟକୃତ, କାଳ ରୂପରେ ଆସିବି। ତେଣୁ ଏଠି ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରୁଛନ୍ତି କିଏ ଦଧିଚି, ନା
ମୁଁ ସେ କାର୍ଯ୍ୟ କରିପାରିବି ନାହିଁ। ତେଣୁ କେହି ବି ବାସ୍ତବରେ ଏଇ ଜିନିଷ କେହି କରିବେନି, କେହି ଶରୀର ଦେବେନି। ବର୍ତ୍ତମାନ ଶ୍ରୀ ଦେବା ଉଚିତ କିମ୍ ନୁ ତଦୁସ୍ତ୍ୟଜ୍ୟଂ ବ୍ରହ୍ମନ୍ ପୁଂସା ଭୂତାନୁ କମ୍ପିନାମ ଭବଦ୍ବିଧାନାମ ମହତାମ ପୁଣ୍ୟଶ୍ଳୋକଢ଼୍ୟ କର୍ମଣାମ। ଦେବତାମାନେ କହିଲେ, ହେ ମହାନ ବ୍ରାହ୍ମଣ, ଆପଣଙ୍କର ସମ ପୁଣ୍ୟବାନ ବ୍ୟକ୍ତିଗଣଙ୍କର କାର୍ଯ୍ୟକଳାପ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସେମାନେ ସମସ୍ତଙ୍କ ପ୍ରତି ଅତ୍ୟନ୍ତ ଦୟାପରାୟଣ। ଅନ୍ୟର ମଙ୍ଗଳ ନିମିତ୍ତ ଏହି ପ୍ରକାର ପୁଣ୍ୟବାନ ମହାତ୍ମାମାନେ କ'ଣ ଦାନ ନ କରି ନ ପାରନ୍ତି? ସେମାନେ ସବୁକିଛି ଏପରିକି ସେମାନଙ୍କର ଶରୀର ପର୍ଯ୍ୟନ୍ତ ଦାନ କରିଛନ୍ତି। ତେଣୁ ଏଇ ଦାନ ଉପରେ ଏଭଳି ବାସ୍ତବରେ ଜଗତରେ ବ୍ୟକ୍ତି ଅଛନ୍ତି ସାଧୁମାନଙ୍କର ଚରିତ୍ର। ଆଜି ଯାହାର ତିଥି, ଆଜି ଭୀଷ୍ମାଷ୍ଟମୀ ନା, ପିତାଙ୍କର ସୁଖ ପାଇଁ ପୁତ୍ର ଦେବବ୍ରତ ଜୀବନ ସାରା ପ୍ରତିଜ୍ଞା କଲେ, ପ୍ରତିଜ୍ଞା କଲେ ମୁଁ କେବେ ବି ବିବାହ କରିବିନି, କେବେ ବି ବିବାହ କରିବିନି। ଆଉ ଏ ଭୀଷଣ ପ୍ରତିଜ୍ଞା ପାଇଁ, ଏ ଛୋଟିଆ ଜିନିଷ ନୁହେଁ ଯେ ଜୀବନରେ ଏଇ ବ୍ରତରେ ବ୍ରତି ହେଇଛି, ସେ ଭୀଷ୍ମଦେବଙ୍କର ମହାନତାକୁ ବୁଝିପାରିବ, ଦେବବ୍ରତଙ୍କର ଯେ ପ୍ରତିଜ୍ଞା। ଆଉ ସେଥିଲାଗି ତାଙ୍କର ପିତା ତାଙ୍କୁ ଆଶୀର୍ବାଦ କରିବେ, ପୁତ୍ର ମୁଁ ତୋ କାର୍ଯ୍ୟରେ ଏତେ ତୋର ସନ୍ତୁଷ୍ଟ ହେଇଛି, ମୁଁ ଆଶୀର୍ବାଦ ଦେଉଛି, ଯେତେ ପର୍ଯ୍ୟନ୍ତ ତୁ ନ ଚାହିଁବୁ ତୁ କେବେ ମରିବୁନି। ମହାରାଜ ଶ୍ରୀ କୁହନ୍ତି, ପିତାମାତାଙ୍କର ଯଦି ପିତାମାତା ବି ଆମକୁ ଆଶୀର୍ବାଦ ଦେଲେ ଯେ କୃଷ୍ଣ ଆମେ ପ୍ରାପ୍ତି ହେଉ, ନିଶ୍ଚିତ ପ୍ରାପ୍ତି ହେବା। ଯେମିତି ଗୁରୁଙ୍କର ଆଶୀର୍ବାଦ ସେମିତି ପିତାମାତାଙ୍କର ଆଶୀର୍ବାଦ। ବୈଦିକ ଇତିହାସରେ କେଉଁଠି ଲେଖାଯାଇନି ଯେ ପିତାମାତାଙ୍କର ସେବାଟା ହେଉଛି ମାୟା ବୋଲି। ଯାହାଙ୍କ ସହିତ ଜନ୍ମ ଜନ୍ମର ଯେଉଁ ନିଶ୍ଚଳ ପ୍ରେମ ଭଗବାନଙ୍କୁ ବୁଝିବା ପାଇଁ, ଆଜିର ସମାଜରେ ଏଇ ବାସ୍ତବରେ ଭାଗବତ ବହୁତ କିଛି ଜିନିଷ ଶିକ୍ଷା ଦିଏ। ଭାଗବତ କେବଳ ଗୋଟିଏ ଯେଉଁମାନେ ଲୋକମାନେ ଭାବନ୍ତି, କିଛି ଲୋକଙ୍କର ଧାରଣା ଯେ ଏମାନେ କ'ଣ କରୁଛନ୍ତି ସମାଜ ପାଇଁ, ଇଏ ସବୁଠୁ ବଡ଼ ଉପକାର ଯେଉଁଥିରେ ଜୀବନ ପରିବର୍ତ୍ତନ ହୁଏ, ଯେଉଁଥିରେ ଚରିତ୍ର ପରିବର୍ତ୍ତନ ହୁଏ, ଯେଉଁଥିରେ ବ୍ୟକ୍ତିତ୍ୱ ପରିବର୍ତ୍ତନ ହୁଏ, ଯେଉଁଥିରେ ଚିନ୍ତାଧାରା ପରିବର୍ତ୍ତନ ହୁଏ ଜୀବନରେ, ଆଉ ଯେଉଁଥିରେ ଏଇ କଥା ଶ୍ରବଣରେ ହିଁ ଭଗବାନ ମିଳିଯାଆନ୍ତି। କେହି କେହି ମହାରାଜ ଶ୍ରୀଙ୍କୁ ପଚାରନ୍ତି ଯେ ଭାଗବତ ଶୁଣିକି କରୁଛନ୍ତି କ'ଣ ଲୋକ, କି କହିବେ ଭାଗବତ ଶୁଣୁ ସେ କରୁଛି କ'ଣ, କିଛି ତ କରୁନି। ଲୋକମାନେ ମନ୍ଦିରରେ ପଚାରନ୍ତି ସେ କ'ଣ କରୁଛି, ସେବା କ'ଣ କରୁଛି, ଭାଗବତ ଶୁଣୁଛି ନା, ତାପରେ କ'ଣ ଶୁଣିସାରିଲା ପରେ କ'ଣ କରୁଛି ନା। ମହାରାଜ ଭାଗବତ ଶୁଣିବା ହିଁ ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧି, ଛୋଟିଆ ମାନେ ଏଇ ଛୋଟିଆ ଛୋଟିଆ ବସ୍ତୁ ନୁହେଁ ଜୀବନରେ। ଯିଏ ବାସ୍ତବରେ ଆପଣ ଦେଖିବେ କେତେ ଜଣ ନିଷ୍ଠାପର ଭାବରେ ଭାଗବତ ଶୁଣୁଛନ୍ତି, ପୁରା ଆଧ୍ୟାତ୍ମିକ ସମାଜରେ ସଦ୍ଗ୍ରନ୍ଥ ଶୁଣୁଛନ୍ତି, ତାହେଲେ ହାତ ଗଣତିରେ ଲୋକ ଆସିବେ ଭାଗବତ ଶୁଣିବା। ମହାରାଜ ପରୀକ୍ଷିତ କ'ଣ କଲେ ଭାଗବତ ଶୁଣିକି, ସୌନକାଦି ଋଷିମାନେ ଭାଗବତ ଶୁଣି କ'ଣ କଲେ, ଭଗବାନଙ୍କୁ ପାଇଲେ। ଭାଗବତ ଶୁଣିବା ମାନେ ଭଗବାନଙ୍କୁ ପାଇବା, ୟା ଛଡ଼ା କିଛି ୟାର ଅର୍ଥ ନାହିଁ। ତେଣୁ ଯିଏ ସବୁଠୁ ବଡ଼ ସ୍ୱୀକୃତିବାନ ସେ ଭାଗବତ ଶୁଣିବା ଦରକାର। ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ୍ ଭାଗବତୀଙ୍କ କଥା, ଯସ୍ୟ ଶ୍ରବଣ ମାତ୍ରେଣ ହରିଂଶ୍ଚିତ୍ତ ସମାଶ୍ରୟ, ଶୁଣିବା ମାତ୍ରେ କେହି ମୁଁ ଏତିକି ବୁଝିଛି ମୋ ଜୀବନରେ। ମୁଁ ବହୁତ ମାନେ ଆମେ ବହୁତ ଛୋଟ ମାନେ ଆମର ଆଧ୍ୟାତ୍ମିକ ଜୀବନରେ କିଛି ସ୍ଥିତି ନାହିଁ, କିନ୍ତୁ ଏଇ ଭାଗବତ ଶୁଣିଲେ ଏତେ ଆନନ୍ଦ ଲାଗେ ମୁଁ ବାଣୀରେ ବର୍ଣ୍ଣନା କରିପାରିବିନି। ହଁ, ଇଏ ଜୀବନକୁ ବଦଳେଇ ଦେବ ଆଜ୍ଞା ସତରେ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଯେତେ ବଡ଼ ଭୟଙ୍କର ଦୋଷ ଥାଉ, ଆପଣ କେବଳ କଥା ଶୁଣନ୍ତୁ, ଆପଣଙ୍କ ଜୀବନ ଏତେ ପରିବର୍ତ୍ତନ, ଯାହା ଚାହୁଁଛନ୍ତି ଜୀବନରେ ତାହା ପାଇବେ। ଏମିତି କେଉଁ ବସ୍ତୁ ନାହିଁ ଯେଉଁ ବସ୍ତୁ ଭାଗବତ ଶୁଣିବା ଦ୍ୱାରା ପ୍ରାପ୍ତ ନ ହୋଇପାରିବ। ହଁ, ମୁଁ କେତେ ମୋ ଜୀବନରେ ଉଦାହରଣ ଦେଖିଛି, ଆମେ ବି ଦେଖିଛୁ। ଆମେ ଆମର ଜଣେ ଗୁରୁ ଭାଇ ସେ ଆମକୁ ଡାକି ଗୋଟେ ଜାଗାରେ କଥା କହୁଥିଲେ, ମୁଁ ସେତେବେଳେ ମତ୍ସ୍ୟବତାର କଥା କହୁଥିଲି। ଯେଉଁଦିନ କଥା ସରିଲା, ତାଙ୍କର ଝିଅର ବିଭାଘର ହୋଇପାରୁନଥିଲା, ବହୁତ ସେମାନେ ପ୍ରଚେଷ୍ଟା କରୁଥିଲେ, ଯେଉଁଦିନ କଥା ସରିଲେ ଯିଏ ଆୟୋଜନ କରୁଥିଲେ ସେଇଦିନ ହିଁ ତାଙ୍କର ପ୍ରସ୍ତାବ ଆସିଲା, ଆଉ ତା'ର ମାସେ ଭିତରେ ସେ ଝିଅଟି ବିବାହ ହୋଇଗଲା। ଯାହା ଇଚ୍ଛା କରିବି ଜଡ଼ ଜାଗତିକ ଯାହା କିଛି ବସ୍ତୁ ଇଚ୍ଛା କରେ, ଭାଗବତ ହେଉଛି ନା, ଆମେ କ'ଣ ଗାଉଥିଲେ ଈଶୋପନିଷଦରେ, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦମ୍ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ଭଗବାନ ସବୁ କିଛି ଦେଇପାରିବେ, ଯଦି ଜଡ଼ ଜାଗତିକ ବସ୍ତୁ ଏଥିରେ ମିଳିଯିବ ତାହେଲେ ଆମେ କିଏ ଏମିତି ଦୁର୍ଭାଗ ଅଛି ଯେ ଭଗବତ ପ୍ରେମ ନ ଚାହେଁ। ତେଣୁ ସବୁ କିଛି ପ୍ରାପ୍ତ କରିପାରିବେ ଭାଗବତ ଶୁଣିଲା ପରେ। ତେଣୁ ଏଠି ଯେତେବେଳେ ଦେବତାମାନେ କହୁଛନ୍ତି, କିମ୍ ନୁ ତ ଦୁସ୍ତେଜ୍ୟମ୍ ବ୍ରହ୍ମନା ପୁଂସା ଭୂତାନୁ କମ୍ପିତାମ, ଜୀବମାନଙ୍କର ମଙ୍ଗଳ ପାଇଁ ସାଧୁମାନେ କ'ଣ ତ୍ୟାଗ ନ କରିପାରନ୍ତି। ହଁ, ଆପଣମାନେ ଯଦି ଏଇ ଭୂତାନୁ କମ୍ପିନାମ ଶବ୍ଦରେ ଦେଖିବେ, ଶ୍ରୀ ପ୍ରଭୁପାଦଙ୍କର ଜୀବନ 69 ବର୍ଷ ବୟସରେ ଯେତେବେଳେ ସେ ଯାଇଛନ୍ତି ବିଦେଶକୁ, ସେ ବୟସରେ କିଏ ବାହାରକୁ ଯାଏ? ଯେଉଁ ବୟସରେ ଏବେ 40 ବର୍ଷ 50 ବର୍ଷ ହେଲା ବେଳକୁ ମାନେ
ଡେଲି ମାନେ ଯେଉଁ ଯାହା ନିଜର ସଂକଳ୍ପ କରିଥିବ ତାକୁ ଫୁଲଫିଲ୍ କଲାବେଳକୁ ପୁରା ମାନେ ଇଏ ହେଇଯାଉଛି। 70 ବର୍ଷ ବୟସରେ ପ୍ରଭୁପାଦ କେମ୍ ଯାଇଥିବେ ଏକୁଟିଆ, ପୁଣି ସେଥିରେ ହାର୍ଟ ଆଟାକ୍ ହେଇଛି ତାଙ୍କୁ, କିଭଳି ସେ କାର୍ଯ୍ୟ ନ କରୁଛନ୍ତି, କ'ଣ ପାଇଁ ନା ଆମରି ଭଳିକୁ ଆମରି ଭଳି ଯେଉଁ ବଦ୍ଧ ଜୀବମାନଙ୍କୁ ନହେଲେ କେବେ କେଉଁଠି ଦେଖିଥିଲେ କଲେଜ ହଷ୍ଟେଲର ପିଲାମାନେ ଭକ୍ତି କରିବାର, ଯୁବକ ପିଲାମାନେ ଯୁବ ସମାଜ କେଉଁଠି ଭକ୍ତି କରିବାର ଦେଖିଥିଲେ ଆଧୁନିକ ଜଗତରେ? ବହୁତ ସାଧୁ ହେଇଛନ୍ତି, ବହୁତ ସାଧୁ ଏ ଜଗତରେ ହେଇଛନ୍ତି ଆଉ ହେବେ ମଧ୍ୟ ଆଗକୁ, କିନ୍ତୁ ପ୍ରଭୁପାଦଙ୍କ କେବେ ପ୍ରଭୁପାଦଙ୍କର ଦ୍ୱିତୀୟ ଅଲ୍ଟରନେଟିଭ୍ ନ ଭୂତ ନ ଭବିଷ୍ୟତ କେବେ ହେବେନି। ସେଥିଲାଗି ଆମେ ପ୍ରତ୍ୟେକ ଦିନ ପ୍ରଭୁପାଦଙ୍କର ଚରିତ୍ରକୁ ସ୍ମରଣ ମନନ କରିବା ଦରକାର, ମନେ ରଖିଥିବେ। ଭଗବାନଙ୍କର ଚରିତ୍ର ଶୁଣିଲେ ମନ ବିଶୁଦ୍ଧ ହୁଏ, ହଁ, କାରଣ ବିଶୁଦ୍ଧ ଅନ୍ତଃକରଣରେ ଭଗବାନ ଆସନ୍ତି, କିନ୍ତୁ ଆମ ଦୋଷ ଗୁଡ଼ା ଯାହା ଅଛି ନା ସେ ଯିବନି ଜମା। ଯେମିତି ଭାଗବତରେ ଉଦାହରଣ ଦିଆହେଉଛି, ବାଉଁଶ ଗଛ କାଟିଦେଲେ ବି ପୁଣି ବର୍ଷା ହେଲା ମାନେ ସେ ଗଜା ମାରିଥିବ। ହଁ, ତୁମେ କିଛି ଦିନ ଆସିଲ ଭକ୍ତି କରିଦ, ତୁମେ କହିଲ ନା ମୁଁ ପୁରା ଜିତେନ୍ଦ୍ରିୟ ହେଇଗଲି, ବାବା ମନ ଭିତରେ ସେ ଅଛି ନା, ଜନ୍ମ ଜନ୍ମାନ୍ତର ବାସନା ଅଛି। ତେଣୁ ଏଇ ଚରିତ୍ରରେ ଶୁଣିବେ, ଯେତେବେଳେ ଆରମ୍ଭ ବୃତ୍ତ ପ୍ରାର୍ଥନା କରିବେ ଯୁଦ୍ଧ ଭିତରେ ଶୁଣିବେ ଭକ୍ତ ଚରିତ୍ର, ଆଉ ଭକ୍ତଙ୍କୁ ଚିନ୍ତନ, ଯେମିତି ଭଗବାନଙ୍କର ନାମ ରୂପ ଲୀଳା ଗୁଣ ଚିନ୍ତନ ସ୍ମରଣ କରିବା ଦରକାର, ସେମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ସାଧକ ଯିଏ ଏଇ ଜୀବନରେ ଭଗବାନଙ୍କୁ ପାଇବାକୁ ଚାହୁଁଛି ସେ ଭଗବାନଙ୍କର ଭକ୍ତମାନଙ୍କର ନାମ ରୂପ ଲୀଳା ଗୁଣ ଧାମକୁ ଚିନ୍ତନ କରିବା ଦରକାର। ତାଦ୍ୱାରା କ'ଣ ହେବ ନା ଆମର ଯେଉଁ ବାସନା ଗୁଡ଼ାକ ଅଛି, ଦେଖୁଛନ୍ତି ଶ୍ରୀଲ ପ୍ରଭୁପାଦଙ୍କୁ ଥରେ ମାୟାପୁରରେ ଜଣେ ପଚାରିଲେ ଜଣେ ସାଧୁ ଯେ ଆପଣଙ୍କର ମିରାକିଲ୍ କ'ଣ, ଆପଣ କ'ଣ ମିରାକିଲ୍? ଏଠି ଭବାନନ୍ଦ ପ୍ରଭୁ ଛିଡ଼ା ହେଇଥିଲେ, କହିଲେ ପ୍ରଭୁପାଦ ସିଏ ଯେ ବ୍ୟକ୍ତି ଆପଣଙ୍କୁ ପଚାରୁଛି ସେ ଚିନି କରିଦେଉଛି ବାଲି ଗୁଡ଼ାକୁ। ପ୍ରଭୁପାଦ ତାକୁ ଧୀରେ କହୁଛନ୍ତି, ତାକୁ କହ ଏ ଗଙ୍ଗାରେ ଯେତେ ବାଲି ଅଛି ସବୁ ଚିନି କରିଦେଉ, ଗଙ୍ଗାରେ ବେଙ୍ଗଲ ଲୋକ ବହୁତ ଗରିବ ଅଛି ନା, ଆମେ ଖିଚିଡ଼ି ବାଣ୍ଟିବାକୁ ପଡ଼ିବନି ଆଉ, ତାକୁ କହ ସବୁ ବାଲି ଗୁଡ଼ା ଚିନି କରିଦେବ, ସେଇ ମୁଠାଡ଼େ ବାଲି କାହିଁ ଚିନି କରୁଛି, ସବୁ ବାଲି ଚିନି କର। ପ୍ରଭୁପାଦଙ୍କୁ ସେ ପଚାରିଲା, ପ୍ରଭୁପାଦ ଆପଣ ମିରାକିଲ୍ କ'ଣ? କହିଲେ ମାଇ ମିରାକିଲ୍ ଇଜ୍ ମାଇ ବ୍ୟାକ୍ ସାଇଡ଼। ପ୍ରଭୁପାଦ କହିଲେ ହଁ, ମୁଁ ମୋର ଜୀବନ ମୁଁ ଏତିକି ଅନୁଭବ କରୁଛି, ସତରେ ଯାହାର କଥାରେ ଆପଣଙ୍କର ଖରାପ ଗୁଣ ପଳେଇଛି ତାଠୁ ବଳି କରୁଣା ଆପଣଙ୍କୁ କେହି କରିପାରିବେନି। ଆପଣ ନିଜେ ଯେତେବେଳେ ବୟସ ହେବ ଏଇଟା ବୁଝିପାରିବେ ମୋର କଥାକୁ, ଆପଣଙ୍କର ଗୋଟେ ବଦଭ୍ୟାସ ଅଛି, ସେଇଟା ଯାହା କୃପାରୁ ପଳେଇଲା ତାଠୁ ବଡ଼ କରୁଣା କ'ଣ କଲେ? ଆପଣ ଚାହିଁଲେ ସାମର୍ଥ୍ୟ ଅଛି ଅର୍ଥ ରୋଜଗାର କରିପାରିବେ, ଘର ତିଆରି କରିପାରିବେ, ସୁନ୍ଦର ବିବାହ କରି ସବୁକିଛି କରିପାରିବେ, କିନ୍ତୁ ନିଜ ଚେଷ୍ଟାରୁ ନିଜ ଦୋଷକୁ ଦୂର କରିପାରିବେନି, ଏ ଜଗତରେ କେହି କରିପାରିବେନି। ସେଇଥିଲାଗି ଓମ୍ ଅଜ୍ଞାନ ତୁମେ ରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକ, ହଁ, ଯେଡ଼େ ବଡ଼ ବିଦ୍ୱାନ ହଉ ସେ ଏଇ ମଙ୍ଗଳାଚରଣଟା ନିହାତି କରିବ, ଓମ୍ ଅଜ୍ଞାନ ତୁମେ ରାନ୍ଧସ୍ୟ, ହଁ, କେବେଟା ନିଜ ଚେଷ୍ଟାରେ ନିଜକୁ କେହି ଶୋଧନ କରିପାରିବେ, ଏଇଟା ଜଗତର ନିୟମ। ତେଣୁ ଏଠି କହୁଛନ୍ତି ଯେ ବାସ୍ତବରେ ପ୍ରଭୁପାଦ ଯଦି ନ ଆସିଥାନ୍ତେ ତାହେଲେ ଭକ୍ତି ଆମେ କେବେ କଳ୍ପନା କରିପାରିବାନି। ଆଉ ବର୍ତ୍ତମାନ ଆଧୁନିକ ସମାଜରେ କେବଳ ଭକ୍ତି କହିଲେ ଇସ୍କନକୁ ହିଁ ବୁଝାଏ, ଶ୍ରୀଲ ପ୍ରଭୁପାଦଙ୍କର ଏଇ ସଂସ୍ଥା ବି ଆଉ କୌଣସି ଅଲ୍ଟରନେଟିଭ୍ ଅପସନ୍ ନୁହେଁ, ଏତେ ସିଷ୍ଟମେଟିକାଲି ଯେଉଁଠି ଭଗବାନ ଅଛନ୍ତି, ଭକ୍ତ ଅଛନ୍ତି, ଗ୍ରନ୍ଥ ଅଛନ୍ତି, ତାକୁ ପଢ଼ିବାର ବ୍ୟବସ୍ଥା ଅଛି, ଭକ୍ତିର ସବୁ ଅଙ୍ଗ ଯାଜନ କରିବାର ବ୍ୟବସ୍ଥା ଅଛି। ତେଣୁ ଏତେ ସୁନ୍ଦର ବ୍ୟବସ୍ଥା ଥାଇ ଯଦି ଯିଏ ଆଶ୍ରୟ ନ କରିବ ତାହେଲେ ସେ ବାସ୍ତବରେ ହତଭାଗ। ତେଣୁ ଏଠି କହୁଛନ୍ତି ଯେ ଆପଣ ବାସ୍ତବରେ ଅନ୍ୟର ମଙ୍ଗଳ ନିମିତ୍ତ ସାଧୁମାନେ ସବୁକିଛି ଦାନ କରିଦିଅନ୍ତି, ସବୁକିଛି, ତେଣୁ ଆପଣ ନିଶ୍ଚିତ ଭାବରେ ହଁ ଶରୀର ବି ଦାନ କରୁଛନ୍ତି, ତେଣୁ ଆପଣ କାହିଁ ନ କରିବେ? ନୂନମ ସ୍ୱାର୍ଥ ପର ଲୋକ ନ ବେଦ ପର ସଙ୍କଟମ ଯଦି ବେଦ ନ ଯାଚେ ତ ନେତି ନେତି ଯଦି ଈଶ୍ୱର। ଅତ୍ୟନ୍ତ ସ୍ୱାର୍ଥପର ବ୍ୟକ୍ତିଗଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କର କ୍ଲେଶ ବୁଝି ନ ପାରି ସେମାନଙ୍କ ନିକଟରେ ଭିକ୍ଷା କରନ୍ତି, କିନ୍ତୁ ପ୍ରାର୍ଥନା କରି ଯଦି ଦାତାର କ୍ଲେଶ ବୁଝିପାରେ ତାହେଲେ ସେ ତା ନିକଟରୁ କିଛି ଭିକ୍ଷା କରିବ ନାହିଁ। ସେହିପରି ପ୍ରାର୍ଥନାକାରୀଙ୍କର କ୍ଲେଶ ବୁଝି ନ ପାରିବା ଫଳରେ ଦାନ କରିବାକୁ ସମର୍ଥ ବ୍ୟକ୍ତି ତା ପ୍ରତ୍ୟାଖ୍ୟାନ କରେ, କାରଣ ତା ନହେଲେ ପ୍ରାର୍ଥନାକାରୀଙ୍କୁ ଯାହା କିଛି ଦାନ କରିବାକୁ ମନା କରିପାରୁନଥାନ୍ତା। ଇଏ ବହୁତ ସୁନ୍ଦର ବାସ୍ତବରେ ଭାଗବତର ଉପାଖ୍ୟାନ ଆମେ ଶୁଣୁଥିଲେ ନା, ବର୍ତ୍ତମାନ ମାଗୁଛି ମାଗୁଛି ତାର କଥା ଶୁଣୁଥିଲେ, ବର୍ତ୍ତମାନ ଦାତା ପାଖରେ ପଇସା ନାହିଁ, ଲୋକ ଆଜ୍ଞା କହୁଛନ୍ତି ଡୋନେସନ୍, ଦାତାର କି କଷ୍ଟ, ତା ପାଖରେ ପଇସା ନାହିଁ, ସେ ଦେଇପାରିବନି, ହଁ, ତେଣୁ ଏବେ ଲୋକ ଆସି ମାଗିଲେଣି। ତେଣୁ ବର୍ତ୍ତମାନ ଦଧିଚି କହୁଛନ୍ତି, ଦଧିଚିଙ୍କର ଭାବଟା ଦାତାର ବି କଷ୍ଟ ଅଛି, ସେ ଦେଇପାରିବନି, ତାର ସକ୍ଷମ ନାହିଁ, ସେ ଚାହୁଁନି, କିଏ ଚାହିଁବ ଶରୀରକୁ ଦେବା ପାଇଁ? ତେଣୁ ଏଠି ସେ କହୁଛନ୍ତି ଯେ ସନ୍ନିମିତ୍ତ ବରମ ତ୍ୟାଗ ବିନାଶେ ନିୟତେ ସତୀ, ଅର୍ଥାତ୍ ଏଠି ଚିନ୍ତା କରୁଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି ଯେ ଦଧିଚି ଖୁସି ଅଛନ୍ତି ମନରେ,
ସେ ଶରୀର ଦେବା ପାଇଁ ଇଚ୍ଛା କରୁଛନ୍ତି, କେବଳ ଧର୍ମର ଉପଦେଶ ଶୁଣିବା ପାଇଁ ସେ ବର୍ତ୍ତମାନ ଏଇଭଳି ଛଳନା କରୁଛନ୍ତି। ତେଣୁ ବହୁତ ସୁନ୍ଦର ଶ୍ରୀଲ ପ୍ରଭୁପାଦ ଭାବାର୍ଥରେ ଲେଖୁଛନ୍ତି ଯେ ସନ୍ନିମିତ୍ତ ବରମ ତ୍ୟାଗ ବିନାଶ ନିୟତେ ସତି। ଆଚାର୍ଯ୍ୟମାନେ ଭାବରେ ଲେଖୁଛନ୍ତି ଯେ ଜଗତରେ କ'ଣ ହେବ ନା ସବୁ କିଛି ନଷ୍ଟ ହୋଇଯିବ, ତେଣୁ ବଞ୍ଚି ଥାଉ ଥାଉ ବ୍ୟକ୍ତି କ'ଣ କରିବା ଦରକାର ନା ଜୀବନରେ ମହତ୍ କାର୍ଯ୍ୟ କରିବା ଦରକାର ବଞ୍ଚି ଥାଉ ଥାଉ। ତେଣୁ ଯେମିତି ଆମେ ଦେଖୁଛେ ଯେ କେତେ ଲୋକମାନେ ଆଖି ଦାନ କରିଦିଅନ୍ତି, କିଡ଼ନୀ ଦାନ କରିଦେଉଛନ୍ତି, ଶରୀରକୁ ବି ଦେଉଛନ୍ତି, ଶରୀର ବହୁତ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରୁଛନ୍ତି, ବଞ୍ଚି ଥାଉ ଥାଉ। ଏବଂ କେତେ ଲୋକ ନିଜର ସମ୍ପତ୍ତି ଦାନ କରୁଛନ୍ତି, ଯେମିତି ଜଜ୍ ହାରିସନାଥ ପ୍ରଭୁପାଦଙ୍କୁ ତାଙ୍କର ସବୁ କିଛି ସମ୍ପତ୍ତି ସେ ଦେଇଦେଲେ। ଏଥର ପରମ ପୂଜ୍ୟ ଆତ୍ମନିବେଦନ ମହାରାଜ କହୁଥିଲେ ସେ ଯେବେ ଆସିଲେ ସେତେବେଳେ ସବୁ କିଛି ଯାହା ଥିଲା ମନ୍ଦିରରେ ସେ ଡିପୋଜିଟ୍ କରିଦେଲେ ସବୁ କିଛି। ଜୀବନରେ ବାସ୍ତବରେ ତ୍ୟାଗ ଗୋଟେ ଏତେ ବଡ଼ ଜିନିଷ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଏଇଟା କରିବା ଦରକାର। ହଁ, ଏଇଟା କେହି ଭାବିବେନି ଯେ ଆମେ ଡୋନେସନ୍ ମାଗିବାକୁ ଏଇ କଥାଟା କହୁଛୁ ନା, ଜୀବନରେ ଯେତେବେଳେ ଜଣେ ତ୍ୟାଗ କରିବ ସେତେବେଳେ ଆପଣ ଦେଖନ୍ତୁ ତ୍ୟାଗ କଲା ପରେ ଆପଣ ଜଣଙ୍କୁ ଦେଇଦିଅନ୍ତୁ ଆପଣଙ୍କ ଯାହା ମୁଁ ସେ ବ୍ୟକ୍ତିକୁ ସାହାଯ୍ୟ କରିଛି ଜୀବନରେ, ହଁ ମୁଁ ଗୋଟେ ଗରିବ ଲୋକକୁ ଖାଇବାକୁ ଦେଇଛି, ହଁ କେତେ ମନରେ ଶାନ୍ତି ପାଇବେ ଆପଣ ଦେଖିବେ। ଏଥିରୁ ଏଇଥିରୁ ନିଜ ଶରୀର ତ ଜାଣିପାରିବେ ଆଉ ଖାଉଛେ ଯେ ତ୍ୟାଗ ନହେଲା ଯେଉଁ ଯାହା ଅବସ୍ଥା ତାପରେ ନିଜେ ଜାଣିପାରିବ। ସେଇଥିରୁ ବାସ୍ତବରେ ବୈରାଗ୍ୟଟା ନିଜ ଶରୀରରୁ ଜଣେ ଶିଖିଯିବା ଦରକାର, ନିର୍ଦ୍ଦିଷ୍ଟ ସମୟ ଭିତରେ ଆମକୁ ତ୍ୟାଗର କଥା ଶିଖିବା ଦରକାର। ସେଇଥିଲାଗି ଆଗରୁ ପ୍ରାପ୍ତ ବୟସ୍କରେ ବନ ଲାଗିଗଲା ମାନେ 51 ଆମର ସେ ପ୍ରଭୁ ନାହାନ୍ତି ଗୁରୁମାଜ କରେ 3 ବର୍ଷ ଲେଟ୍ ହେଇଗଲା, ଛାଡ଼ିକି ଘରକୁ ଆସ, ଛାଡ଼ିବା ଦରକାର। ସବୁ ସମୟରେ ରହିବା ପାଇଁ 3ଟା ଆଶ୍ରମରେ ମାନେ ତ୍ୟାଗର କଥା କୁହାହେଇଛି, ବ୍ରହ୍ମଚାରୀ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, କେବଳ ଗୋଟିଏ ଆଶ୍ରମରେ ଏକାଠି ରହିବାକୁ ଦିଆହେଇଛି। ତେଣୁ ଆମମାନେ ଜୀବନରେ ଅର୍ଥାତ୍ ତ୍ୟାଗର କେତେ ଗୁରୁତ୍ୱ ରହିଛି, ତେଣୁ ଏଠି ସେ କହୁଛନ୍ତି ଯେ ବାସ୍ତବରେ ବ୍ୟକ୍ତି ଯିଏ ସାଧୁ ବ୍ୟକ୍ତି ସେ ସବୁବେଳେ କ'ଣ କରିବ ନା ଜୀବନରେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ଶ୍ରୀଲ ପ୍ରଭୁପାଦ ଲେଖୁଛନ୍ତି ଯେ ବାସ୍ତବରେ ଯେଉଁମାନେ ଗୃହସ୍ଥ ଭକ୍ତ ସେମାନଙ୍କର ଏଇଟା ହେଉଛି କର୍ତ୍ତବ୍ୟ, ସେମାନଙ୍କର ପିଲାମାନଙ୍କୁ ଏମିତି ଶିକ୍ଷା ଦେବା ଦରକାର ଯାହାଫଳରେ ସେମାନେ ଏ କୃଷ୍ଣ ଚେତନା ଆନ୍ଦୋଳନ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିବେ, ଅର୍ଥାତ୍ ସେମାନେ ସାଧୁ ହେଇଛି, ବିରକ୍ତ ହେଇଛି, ହଁ ନହେଲେ କେମିତି ପ୍ରଚାର ପ୍ରସାର, ଭଗବାନଙ୍କର ବାଣୀର ପ୍ରଚାର ପ୍ରସାର କେମିତି ହେବ। ତେଣୁ ଶ୍ରୀ ଋଷି ରୁବାଚ ବର୍ତ୍ତମାନ ଦଧିଚି କହିବାକୁ ଆରମ୍ଭ କଲେ, ଧର୍ମବହଶ୍ରତୁ କାମେନ ଜୂୟମ୍ ମେ ପ୍ରତ୍ୟୁଦାହୃତା ଏସବ ପ୍ରିୟମାତ୍ମାନଂ ତ୍ୟଜନ୍ତମ୍ ସତ୍ୟଜାମ୍ୟହ। ହେ ପ୍ରଭୁ, ହେ ଦେବତାଗଣ, ମହର୍ଷି ଦଧିଚି କହିଲେ ଯେ ଆପଣଙ୍କ ନିକଟରୁ ଧର୍ମର ତତ୍ତ୍ୱ ଶ୍ରବଣ କରିବା ନିମିତ୍ତ ମୋର ଶରୀର ଆପଣମାନଙ୍କୁ ଦାନ କରିବାକୁ ନାସ୍ତି କରିଥିଲି, ବର୍ତ୍ତମାନ ତାହା ଅତି ପ୍ରିୟ ହେଲେ ମଧ୍ୟ ଯେଉଁ ଶରୀରକୁ ଦିନେ ନା ଦିନେ ମୋତେ ତ୍ୟାଗ କରିବାକୁ ହେବ ତାହା ଆପଣଙ୍କର ଉପକାର ନିମିତ୍ତ ପ୍ରଦାନ କରୁଛି। ତେଣୁ ବାସ୍ତବରେ ବହୁତ ସୁନ୍ଦର କୁଳଶେଖରଙ୍କର ଗୋଟିଏ ପ୍ରାର୍ଥନା ଅଛି, ଦେହମ୍ କିମ୍ ଅନ୍ୟ ଦାତୁମ୍ ସ୍ୱ ନିଶକ୍ତୁମ୍ ମାତୁର୍ ପିତୁର୍ ବଳିନ କେତୁ ଅଗ୍ନିଶୂନ ପିବା। ଏଠି ସେ କହୁଛନ୍ତି ନା ଏଇଟା ଏଇଟା ହେଉଛି ଶ୍ରୀମଦ୍ ଭାଗବତମ୍ରେ ଯେ ବାସ୍ତବରେ ପ୍ରଶ୍ନ କରିଛନ୍ତି ଭାଗବତମ୍ରେ ଯେ ଏଇ ଦେହଟା କାହାର, ଏ ଶରୀରଟା କାହାର, ମାଆଙ୍କର, ପିତାମାତାଙ୍କର, ବା ଏ ଶରୀରଟା ଅନ୍ୟ କିଏ ଦେଇଛି, ନା ଏ ଶରୀରଟା କେଉଁଠୁ କିଣା ହେଇକି ଆସିଛି, ଏ ଶରୀର ପ୍ରତି ଏତେ ମମତା ଅଛି ଆମର। ତେଣୁ ଏଠି ଯେଉଁ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଦେହ ଏତେ ପ୍ରିୟ ହେଇଥିବା ଯୋଗୁଁ ବ୍ୟକ୍ତି କ'ଣ ହେବ ନା କେବେ ହେଲେ ଆକୁ ଦେବାକୁ ଚାହିଁବନି, କିନ୍ତୁ ଏଇ ଶରୀର ତ ମାନେ ଶାଶ୍ୱତ ନୁହେଁ, ଦିନେ ନା ଦିନେ ନଷ୍ଟ ହୋଇଯିବ, ତେଣୁ ମୁଁ ଏହାକୁ ମହତ୍ କାର୍ଯ୍ୟ ପାଇଁ ଦେଇଦେବା ଦରକାର। ଗୋଟିଏ ପ୍ରାର୍ଥନାରେ କୁଳଶେଖର ବୋଧ ହୁଏ ଭଗବତ ଗୀତାରେ ପ୍ରଭୁପାଦ ଏହାର ବି ଉଦାହରଣ ଦେଇଛନ୍ତି ଯେ ସେ କେଉଁ ଲେଖୁଛନ୍ତି ବିଲ୍ୱମଙ୍ଗଳ ଠାକୁର କି କୁଳଶେଖର ମୋର ମନେ ପଡ଼ୁନାହାନ୍ତି, ପ୍ରଭୁପାଦ ପର୍ପଟରେ ଲେଖୁଛନ୍ତି ଯେ ବର୍ତ୍ତମାନ ହେ ପ୍ରଭୁ ମୁଁ ଯେତେବେଳେ ଯୋଶୀତ ସଂଘର କଥା ଚିନ୍ତା କରୁଛି, ସ୍ତ୍ରୀ ସଂଘ କଥା ଚିନ୍ତା କରୁଛି, ମୋର ମନ ଘୃଣାରେ ଭରି ଯାଉଛି ବର୍ତ୍ତମାନ। ହଁ, ଯମୁନାଚାର୍ଯ୍ୟ କହୁଛନ୍ତି, ହଁ ମୋର ମନ ଘୃଣାରେ ଭରି ଯାଉଛି ବର୍ତ୍ତମାନ, ମୋର ମନ ହେ କୃଷ୍ଣ ଆପଣଙ୍କର ପଦାରବିନ୍ଦରେ ଅଛି। ଏଇ ଅବସ୍ଥାରେ ବାସ୍ତବରେ ଭଗବାନଙ୍କ ପାଇଁ ଗୋଟେ ଶୁଦ୍ଧ ମନ, ଗୋଟେ ଶୁଦ୍ଧ ଅନ୍ତଃକରଣ ଦରକାର। ଆଉ ସାଧୁ କ'ଣ କରେ ନା ତାକୁ ପ୍ରସ୍ତୁତ କରେ,
ତେଣୁ ଏଠି କହୁଛନ୍ତି ଯେ ବାସ୍ତବରେ ମୁଁ ବର୍ତ୍ତମାନ ଶରୀର ତ୍ୟାଗ କରିଦେବି। ତେଣୁ କେହି ପ୍ରଶ୍ନ କରେ ଯେ ଆଗରୁ ଆପଣ ବର୍ଣ୍ଣନା କଲେ ଯେ ଶରୀରକୁ ଯେକୌଣସି ଉପାୟରେ ସୁରକ୍ଷା କରିବା ଦରକାର, ଯେକୌଣସି ଉପାୟରେ ଧନେ ନେବା। ଚରକ ସଂହିତାରେ ବର୍ଣ୍ଣନା କରାଯାଇଛି ଯେ ବାସ୍ତବରେ ଏ ଯେଉଁ ମେଡ଼ିସିନ ଆମେ ଖାଉଛେ, ଇଏ ମେଡ଼ିସିନ ବାସ୍ତବରେ କାର୍ଯ୍ୟ କରେନି। କ'ଣ କାର୍ଯ୍ୟ କରେ ସେଥିରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ କୌଣସି ଶରୀରକୁ ନିରୋଗ ରଖିବା ପାଇଁ କି କିଛି ମେଡ଼ିସିନ ଖାଉଛି, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ଦରକାର। ହଁ, ଭଗବାନଙ୍କର ନାମ ହିଁ କାର୍ଯ୍ୟ କରେ। କେହି କରିବେ, ବହୁତ ଲୋକ ତ ଅଲଗା ଧର୍ମର ଲୋକ ଅଛନ୍ତି, ସେମାନେ ବି ଭଗବାନଙ୍କର ନାଁ ନେଉନାହାନ୍ତି ବା ସେମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ସେମାନେ କାହାକୁ ନା କାହାକୁ ତ ବିଶ୍ୱାସ କରୁଛନ୍ତି ନା ନାହିଁ? କି ତାର ଡକ୍ଟର ଉପରେ ବିଶ୍ୱାସ ଅଛି ନା ନାହିଁ? ଡକ୍ଟର ଉପରେ ବିଶ୍ୱାସ ଅଛି ନା ନାହିଁ? ତେଣୁ ସେ ଡକ୍ଟର କିଏ? ଭଗବାନଙ୍କ ପ୍ରତି ଯେଉଁ ଆସ୍ଥାଟା ଆମକୁ ଭଲ କରେ। ଏବଂ ସୁଶ୍ରୁତ ସଂହିତାରେ ବି ଶ୍ରୀ ଗୁରୁଦେବ କହୁଛନ୍ତି ଯେ ସୁଶ୍ରୁତ ସଂହିତା ସେ ପଢ଼ିଛନ୍ତି, ସେଥିରେ ବର୍ଣ୍ଣନା କରାହେଇଛି ଯେ ବାସ୍ତବରେ ଭଗବାନଙ୍କର ନାମ ହିଁ କାର୍ଯ୍ୟ କରେ, ବ୍ୟକ୍ତିକୁ ନିରୋଗ ରଖେ, ବ୍ୟକ୍ତିକୁ ସୁସ୍ଥ ରଖେ, ଭଗବାନଙ୍କର ନାମ। ତେଣୁ ବାସ୍ତବରେ ଭଗବାନଙ୍କର ନାଁ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟକ୍ତି ତା'ର ଆଶ୍ରୟ ଦେବା ଦରକାର। ଯଦି ଏଇ ଜଡ଼ରୋଗ ଭଲ କରିଦେଉଛି, ତାହେଲେ ଭବରୋଗ କାହିଁ ଭଲ ନ କରିବ? ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ତେଣୁ ଯଦି ମୁଁ ଦିନେ ନା ଦିନେ ମରିବି, ତାହେଲେ ଠିକ୍ ଅଛି, ମହାନ କାର୍ଯ୍ୟରେ ମୋର ଜୀବନ ଯିବା ଦରକାର, ଯଦିଓ ଆମେମାନେ ଏ ସ୍ଥିତିରେ ନାହୁଁ। କିନ୍ତୁ ବାସ୍ତବରେ ଯେଉଁମାନଙ୍କର ଜୀବନ ବାସ୍ତବରେ ଭକ୍ତି ପାଇଁ ଉତ୍ସର୍ଗୀକୃତ ହୋଇଛି, ସେମାନଙ୍କର ଜୀବନ ବାସ୍ତବରେ, ସେମାନଙ୍କର ମନ, ସେମାନଙ୍କର ଜୀବନ ଧନ୍ୟ ବାସ୍ତବରେ। ଯେଉଁମାନେ ଯେମିତି ଆମମାନେ ଦେଖିବା ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଆମର ଏଇ ପବିତ୍ର ପରମ୍ପରାରେ ଆମର ଗୁରୁ ଆଚାର୍ଯ୍ୟବର୍ଗମାନେ, ସେମାନେ ପ୍ରଭୁପାଦଙ୍କର ଏଇ ସେବା କରିକି ସେମାନେ ଅମରତ୍ୱ ଲାଭ କରିଛନ୍ତି, ମୃତ୍ୟୁ ଉପରେ ବିଜୟ ହାସଲ କରିଛନ୍ତି। ପ୍ରତ୍ୟେକ ଶିଷ୍ୟଙ୍କୁ ଆପଣ ଦେଖିବେ, ଆମର ପରମପୂଜ୍ୟ ଭକ୍ତିଚାରୁ ମହାରାଜ, ଗୁରୁ ମହାରାଜ, ଶ୍ରୀ ଗୌରଗୋବିନ୍ଦ ମହାରାଜ, ଏମାନଙ୍କର ଯେଉଁ ଜୀବନ, ଏମାନେ ବ୍ୟାସ ପୂଜାରେ ଲେଖିକି ଦେଇଛନ୍ତି। ଭକ୍ତିଚାରୁ ମହାରାଜ 8 ବର୍ଷ ପୂର୍ବରୁ ପ୍ରଭୁପାଦଙ୍କୁ ଗୋଟେ ଲେଟର ଲେଖିଥିଲେ, ପ୍ରଭୁପାଦ ମୁଁ ଆପଣଙ୍କ ସହିତ ପୁଣି ମିଶିବା ପାଇଁ ଚାହୁଁଛି, ମୁଁ ବର୍ତ୍ତମାନ ପ୍ରସ୍ତୁତ ଏଇ ଜଗତରୁ ଯିବା ପାଇଁ। ଏଇ ବର୍ଷ ପରମପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜ ତାଙ୍କର ତିରୋଭାବ ଆର୍ଟିକଲରେ ଲେଖିଛନ୍ତି, ପ୍ରଭୁପାଦ ମୁଁ ଆପଣଙ୍କ ପାଖକୁ ବହୁତ ଶୀଘ୍ର ଯିବା ପାଇଁ ଚାହୁଁଛି, ମୋର ଶରୀର ମୁଁ ନିଶ୍ଚିତ ମୁଁ ଆପଣଙ୍କୁ ନିଶ୍ଚିତ ପାଇବି, କେବଳ ଏଇ ଶରୀର ମୋତେ ବାଧା ଦେଉଛି ଆପଣଙ୍କ ମୋ ଭିତରେ। ତେଣୁ ଆମେ ବି ବହୁତ ଉତ୍ସାହର ସହିତ ଯାହା କିଛି ଶ୍ରୀଲ ପ୍ରଭୁପାଦ ଏ ସଂସ୍ଥାରେ, ଆମେ ନିଶ୍ଚୟ ଭଗବାନଙ୍କୁ ପାଇବା ଯଦି ଆମେ ପ୍ରଭୁପାଦଙ୍କର ନିୟମକୁ ଠିକ୍ ଠିକ୍ ଭାବରେ ପାଳନ କରିବା। ହଁ, ଏଇ ଜୀବନରେ ଆଉ ଏଠି ଥିଲାବେଳେ ଭଗବାନ ଆପଣ ଯାହା ଚାହିଁବେ ମିଳେ, ଆଉ ୟା ପରେ ଭଗବାନଙ୍କର ଶାଶ୍ୱତ ଧାମକୁ ପାଇବା, ଯାହା ଇଚ୍ଛା କରିବେ ତାହା ପାଇବେ। ଏମିତି ନୁହେଁ ଯେ କେହି ଭାବିବେନି ଯେ ଭଗବାନ ଠକେଇଦେବେ, ଭକ୍ତି କଲାପରେ ଠକେଇଦେବେ, ନା ଭକ୍ତି କଲାପରେ ଏତେ ଜିନିଷ ପାଇବେ ଯାହା କେବେ ଆପଣ କଳ୍ପନା କରିନଥିବେ। ତେଣୁ ଭକ୍ତି କରିବା ଦରକାର। ତେଣୁ ବର୍ତ୍ତମାନ ମହର୍ଷି ଦଧିଚି ସେ ପ୍ରସ୍ତୁତ ହୋଇଗଲେ ଯେ ହଁ, ମୁଁ ନିଶ୍ଚିତ ମୋ ଶରୀରକୁ ବର୍ତ୍ତମାନ ଦେଇଦେବି। ତେଣୁ ଶ୍ଳୋକ ନମ୍ବର 8, ଯୋ ଅଧ୍ରୁବେଣାତ୍ମନା ନାଥ ନ ଧର୍ମମ୍ ନ ଯଶ ଅପମାନ ଇହେତ ଭୂତ ଦୟାୟା ସସଚ୍ୟ ସ୍ଥାବରୈରପି। ହେ ଦେବଗଣ, ଦୁର୍ଦ୍ଦଶାଗ୍ରସ୍ତ ମାନବ ଜାତି ପ୍ରତି ଯଦି ଜଣଙ୍କର କରୁଣା ନଥାଏ ଏବଂ ଚିରନ୍ତନ ଧାର୍ମିକ ତତ୍ତ୍ୱର ଉଚ୍ଚତର କାରଣ କିମ୍ବା ଯଶ ପ୍ରତି ଯଦି ତା'ର ନଶ୍ୱର ଶରୀର ତ୍ୟାଗ ନ କରେ, ସେହି ବ୍ୟକ୍ତି ସ୍ଥାବର ପ୍ରାଣୀଙ୍କ ଠାରୁ ବି ହୀନ। ହଁ, ବାସ୍ତବରେ ଯେଉଁମାନେ ମହାନ ବ୍ୟକ୍ତି ସେମାନେ ସବୁବେଳେ ମହାନ କାର୍ଯ୍ୟ ପାଇଁ ଏହାର ବହୁତ ସୁନ୍ଦର ପ୍ରଭୁପାଦ ପର୍ପୋର୍ଟ ଲେଖିଛନ୍ତି, ଆପଣମାନେ ଏହାକୁ ପଢ଼ିବା ଦରକାର। ହଁ, ସେଥିରେ ପ୍ରଭୁପାଦ ଲେଖୁଛନ୍ତି, ତ୍ୟକ୍ତ୍ୱା ତୂର୍ଣ୍ଣ ଅଶେଷ ମଣ୍ଡଳ ପ୍ରତିଶ୍ରେଣୀ ସଦା ତୁଚ୍ଛବତ୍ ଭୂତାଦୀନ ଗଣେଶ କୌ କରୁଣୟା କୌପୀନ କନ୍ଥାଶ୍ରିତ ବନ୍ଦେ ରୂପ ସନାତନ ରଘୁଯୁଗ ଶ୍ରୀଜୀବ ଗୋପାଳକୁ। ବାସ୍ତବରେ ଆମର ଗୋସ୍ୱାମୀମାନଙ୍କର ଜୀବନ ଯେ ଦେଖିବେ, ଯେତେବେଳେ ମୁଁ ଚିନ୍ତା କରେ ମୁଁ ହର୍ଷିତ ହୁଏ। ବାସ୍ତବରେ ଦୁଇ ବାପାଙ୍କର ଗୋଟିଏ ପୁତ୍ର, ଗୋବର୍ଦ୍ଧନ ମଜୁମଦାର ହିରଣ୍ୟ ମଜୁମଦାରଙ୍କର ପୁତ୍ର, ରାଜପୁତ୍ର ରଘୁନାଥ ସିଂହଦ୍ୱାରେ ଛିଡ଼ା ହେଇକି ଭିକ୍ଷାବୃତ୍ତି କଲେ। କେବେ ଦେଖି ଭୋକ ଲାଗୁଥିବ, ଯେତେବେଳେ ଖାଇବାକୁ ନଥିବ, ସେ ଯେଉଁ କଷ୍ଟ ପେଟର ଯନ୍ତ୍ରଣା, କିନ୍ତୁ ରଘୁନାଥ ଆଜି ରାଜପୁତ୍ର ହେଇକି ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଥାଇକି ମଧ୍ୟ ସବୁ ଛାଡ଼ିଦେଲେ। ଆଉ ଦେଲେ କ'ଣ? ବିଳାପ କୁସୁମାଞ୍ଜଳି, ମନ ଶିକ୍ଷା, ମୁକ୍ତା ଚରିତ, କି ଅଦ୍ଭୁତ ଗ୍ରନ୍ଥ ସବୁ ଲେଖିକି ଗଲେ। କାହିଁକି ନା କେମିତି ଏଇ ଆମର ଏଇ ପରମ୍ପରାରେ କେମିତି ଭଗବାନଙ୍କୁ ଜଣେ ପ୍ରାପ୍ତ କରିବେ,
ଶ୍ରୀ ସନାତନ ଗୋସ୍ୱାମୀ ଦଶମ ଟିପ୍ପଣୀ ଲେଖିକି ଗଲେ, ହରିଭକ୍ତି ବିଳାସ ରଚନା କରିଦେଇଗଲେ। ରୂପ ଗୋସ୍ୱାମୀ ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି, କବିରାଜ ଗୋସ୍ୱାମୀ ଲେଖି ଗୋଟେ ଲକ୍ଷ ଗ୍ରନ୍ଥ ରୂପ ଗୋସ୍ୱାମୀ ରଚନା କରିଛନ୍ତି। ଆଉ ଜୀବ ଗୋସ୍ୱାମୀ, ରଘୁନାଥ ଭଟ୍ଟ ଗୋସ୍ୱାମୀ, ଗୋପାଳ ଭଟ୍ଟ ଗୋସ୍ୱାମୀ କିଭଳି ତାଙ୍କର ଜୀବନ। ତେଣୁ ଆମେମାନେ ବାସ୍ତବରେ ଯେତେବେଳେ ଜଣେ ଭକ୍ତି କରେ, ସେମାନଙ୍କର ଚେତନାଟା ଏତେ ହେଇଯାଏ, ଜୀବ ପ୍ରତି ଦୟାଭର ଭାବନା ଏତେ ହେଇଯାଏ ଯେ ସେମାନେ ବାସ୍ତବରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଶ୍ରୀଲ ପ୍ରଭୁପାଦ ଥରେ ବିଦେଶରେ ଛିଡ଼ା ହେଇଛନ୍ତି ଗୋଟେ ରୁମ୍ରେ, ହଠାତ୍ କି ପ୍ରଭୁପାଦ କାନ୍ଦିବାକୁ ଲାଗିଲେ, ଭୋ ହୋଇକି କାନ୍ଦିବାକୁ ଲାଗିଲେ। ହଁ, ତମାଳ କୃଷ୍ଣ ଭାବରେ ଡରିଗଲେ, କହିଲେ ପ୍ରଭୁପାଦ କ'ଣ କ'ଣ ଆମର ଦ୍ୱାରା କିଛି ଭୁଲ ହେଇଗଲା। ପ୍ରଭୁପାଦ କହିଲେ ଦେଖ ଏ ଲୋକମାନଙ୍କୁ, ମାନେ ସେ ଗାଡ଼ି ଗୁଡ଼ା କହିଲେ କହିଲେ ପାଇଁ ପାଇଁ ଯାଉଛି ଆସୁଛି ଯାଉଛି ଆସୁଛି। ପ୍ରଭୁପାଦ କହିଲେ ଲୋକମାନେ କେତେ ଅଜ୍ଞ ଭିତରେ ଲୋକ ଜୀବନରେ ଅଛି। ହଁ, ଯେମିତି ଆମମାନେ ଭାବୁଛେ, ଜଣେ ମୁସଲମାନ ବ୍ୟକ୍ତି ଆଜି ଫେସବୁକ୍ରେ ମୋ ପାଖକୁ ଗୋଟେ ପଠାଇଛନ୍ତି, ସେ ଲେଖିଛନ୍ତି ଯେ ବାସ୍ତରେ ଶରୀର ମୃତ୍ୟୁ ପରେ ତା'ର ଗତି କ'ଣ ହୁଏ, ତାଙ୍କର ସବୁ ସେମାନେ କଭର ଦିଆଯାଏ। ହଁ, ଶରୀରରେ ଆମେ ଯେଉଁ ଅଙ୍ଗଟାକୁ ବହୁତ ଭଲ ପାଉଛେ ସେ ପ୍ରଥମେ ନଷ୍ଟ ହୋଇଯିବ। ହଁ, ପ୍ରଥମେ ସେଇ ଅଙ୍ଗଟା ନଷ୍ଟ ହୋଇଯିବ ଯେଉଁ ଜିନିଷ ପାଇଁ ବ୍ୟକ୍ତି ବହୁତ ପାପ କାର୍ଯ୍ୟ କରେ। ହଁ, ତେଣୁ ଆମମାନେ ବାସ୍ତବରେ ଜୀବନରେ ମନୁଷ୍ୟ ଜୀବନଟା କ'ଣ ପାଇଁ ମିଳିଛି ନା, ଉନ୍ନତ ପ୍ରଭୁପାଦ ଯାହା କୁହନ୍ତି ସିମ୍ପୁଲ୍ ଲିଭିଂ ଆଣ୍ଡ ହାଇ ଥିଙ୍କିଂ, ଅତି ଉଚ୍ଚ ଚିନ୍ତା କରି ନିଜର ଚେତନାକୁ ଶୁଦ୍ଧ କରିବା ପାଇଁ ଆମକୁ ଏଇ ମନୁଷ୍ୟ ଶରୀର ମିଳିଛି। କିନ୍ତୁ ଆମେ ଠିକ୍ ବର୍ତ୍ତମାନ ପରିସ୍ଥିତି ଏତେ ଭୟଙ୍କର, ପ୍ରଭୁପାଦ ଏଇ ଶ୍ଳୋକର ଗୋଟିଏ କ୍ଲାସ୍ରେ କହୁଛନ୍ତି ବିଦେଶରେ, ଯେ ବର୍ତ୍ତମାନ ଏଇ ଯେଉଁ ସଭ୍ୟତାଟା କ'ଣ ହେଉଛି ନା, ଗଡ଼୍ଲେସ୍ ସିଭିଲାଇଜେସନ୍। ଭଗବାନଙ୍କୁ ସଭ୍ୟତାରେ ଆମେ ସବୁ କିଛି କରୁଛେ, କିନ୍ତୁ ଭଗବାନଙ୍କୁ ବାଦ ଦେଇକି ଆମକୁ କ'ଣ ଶିଖା ହେଉଛି ପ୍ରତିମୂର୍ତ୍ତରେ, କେମିତି ଜୀବନକୁ ଆମେ ଉପଭୋଗ କରିବା। ସେଥିଲାଗି ଆମେ ଆଧ୍ୟାତ୍ମିକ ଜୀବନକୁ ଆସିଲେ ବି ଆମେ ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକତାଟାକୁ ଗ୍ରହଣ କରିପାରୁନେ। ଆମର ଗୋଟେ କୁହାଯାଏ କି ଖରାପ ଭାବିନି, ମର୍ଣ୍ଣିଂ ଇନ୍ସେନ୍ସ, ଇଭିନିଂ ଇନ୍ସେନ୍ସ, ଅଲ୍ ଡେ ଡୁଇଂ ନନ୍ସେନ୍ସ ଆଣ୍ଡ ଥିଙ୍କିଂ ଦ୍ୟାଟ୍ ଇନ୍ ଦିସ୍ ଲାଇଫ୍ ଆଇ ପ୍ଲାନ୍ ଟୁ ଗୋ ବ୍ୟାକ୍ ହୋମ୍, ବ୍ୟାକ୍ ଟୁ ଗଡ଼୍। ବୁଝିପାରିଲ ନା, ମର୍ଣ୍ଣିଂ ଇନ୍ସେନ୍ସ, ଇଭିନିଂ ଇନ୍ସେନ୍ସ, ଅଲ୍ ଡେ ଡୁଇଂ ନନ୍ସେନ୍ସ। ସକାଳେ ଆସିକି ହାଜିର ହେଇଗଲେ, ସନ୍ଧ୍ୟାରେ ହାଜିର ଗଲେ, ତାପରେ ଦିନସାରା କ'ଣ କରୁଛେ ତାର କିଛି ଠିକଣା ନାହିଁ। କିନ୍ତୁ ଆମେ ଭାବୁଛେ ଏଇ ଜୀବନରେ ଆମେ ବଡ଼ ଭକ୍ତ, ଆମକୁ ସମ୍ମାନ ମିଳିବା ଦରକାର, ଆମେ ଏଇ ଜୀବନରେ ଭଗବାନଙ୍କ ପାଖକୁ ଫେରିଛୁ। ପ୍ରଭାତ କୁହନ୍ତି ଏଇଟା ଗୋଟେ ଚିପ୍ ଥିଙ୍ଗ ନୁହେଁ, ଏ ଜଡ଼ ଜଗତର ଜିନିଷ ପାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଭାବିଲେ। ଆଉ ଭଗବାନଙ୍କୁ ପାଇବାକୁ ହେଲେ କିଛି ମୂଲ୍ୟ ଦେବାକୁ ପଡ଼ିବ କି ନାହିଁ? ତେଣୁ ଆମେ ଯଦି ପ୍ରକୃତରେ ସାବଧାନ ହେବା, ବହୁତ କମ୍ ସମୟ ଭିତରେ ଭଗବାନଙ୍କର ଭକ୍ତି ଏତେ ସୁଖଦାୟକ ବସ୍ତୁ, ବହୁତ ସରଳ ବାସ୍ତରେ ପ୍ରଭାତ ଏତେ ସରଳ କରିବାକୁ ପ୍ରସ୍ତୁତ କରିଛନ୍ତି, ଏହାକୁ ଯଦି କିଏ କେବଳ ସୂତ୍ରକୁ ହିଁ ଜାଣିଛେ ତା ଜୀବନରେ କଲ୍ୟାଣ ହୋଇଯିବ। ତେଣୁ ଏଠି କହୁଛନ୍ତି ଯେ ବାସ୍ତବରେ ଯେ ଜୀବନରେ ବର୍ତ୍ତମାନ ଜଣେ ପ୍ରକୃତରେ ଯଦି ମାନବ ଜାତି ପାଇଁ ତା'ର କରୁଣା ଥାଏ, ତାହେଲେ ସେ ଜୀବନରେ ତ୍ୟାଗ କରିବା ଦରକାର। ତେଣୁ କେମିତି ତ୍ୟାଗ କରୁଛନ୍ତି ଯେ ଏଇ ଶବ୍ଦଗୁଡ଼ିକ ପ୍ରଭୁପାଦ ଲେଖୁଛନ୍ତି, ଯେ ବାସ୍ତବରେ ଯେଉଁମାନେ ସନ୍ନ୍ୟାସୀ ସେମାନେ କେମିତି ଦେଶ ପାଇଁ, ସମାଜ ପାଇଁ ସେମାନେ କେମିତି ମଙ୍ଗଳ କରନ୍ତି, ୟାର ଉଦାହରଣରେ ପ୍ରଭୁପାଦ ଲେଖୁଛନ୍ତି ଯେ ମହାପ୍ରଭୁ ଏ ଜଗତକୁ ଉଦ୍ଧାର କରିବା ପାଇଁ ସେ ସନ୍ନ୍ୟାସ ନେଲେ। ଯେମିତି ସନ୍ନ୍ୟାସୀ ଗୋଟେ ଯାଏ, ଜଣେ ଗୁରୁ ଆଚାର୍ଯ୍ୟ ଯାଆନ୍ତି, ବାସ୍ତବରେ ସେ ଜଗତରେ ତାଙ୍କୁ ଯିଏ ଦେଖେ, ସାଧୁ ଯେତେବେଳେ ଯାଏ ତାଙ୍କୁ ଯିଏ ଦେଖିବ, ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ଯଦି କୌଣସି ଶବ ବି ଯାଉଛି, ବ୍ୟକ୍ତି ମୃତ୍ୟୁ ଲେଖା ହେଉଛି ନା ଆଜିକାଲି ଯେଉଁ ସେଇଟା କ'ଣ କୁହନ୍ତି ହସ୍ପିଟାଲରୁ ଯେଉଁ ଆସେ ନେବା ପାଇଁ ପେସେଣ୍ଟକୁ, ଆମ୍ବୁଲାନ୍ସ, ଆମ୍ବୁଲାନ୍ସରେ ଲେଖା ହେଉଛି ଏବେ ଦେଖୁଛି ଗଭର୍ଣ୍ଣମେଣ୍ଟର ଆମ୍ବୁଲାନ୍ସରେ, ଆପଣ ଯେତେବେଳେ ଆମ୍ବୁଲାନ୍ସ ଦେଖୁଛନ୍ତି ତା ପାଇଁ ଥରେ ପ୍ରାର୍ଥନା କରନ୍ତୁ, ତା ଭିତରେ ଯିଏ ଅଛି ତା ପାଇଁ ଥରେ ହୁଏତ ଆପଣଙ୍କ ପ୍ରାର୍ଥନାରେ ସେ ବ୍ୟକ୍ତି ଜଣଙ୍କ ସୁସ୍ଥ ହୋଇପାରେ। ଆମର ଏହି ସମୟରେ ଗୋଟିଏ ମନେ ପଡ଼ୁଛି ପଦ୍ମପୁରାଣରେ ଗୋଟେ ଶ୍ଳୋକ ରହିଛି ଯେ ଜଣେ ଶୁଦ୍ଧ ଭକ୍ତ ଯଦି ଗୋଟେ ମୃତ ଶବକୁ ବି ଦେଖିଦେବେ ସେ ଶବର ବି ଉର୍ଦ୍ଧଗତି ହୋଇଯିବ, ଏତେ ଶକ୍ତି ଅଛି ତାଙ୍କ ଦେହରେ। ଯେଉଁ ବାୟୁ ସ୍ପର୍ଶ କରିକି ଯିବ ସେ ବାୟୁ ଯାହା ଦେହରେ ଲାଗିଯିବ ତା'ର ବି ଅନ୍ତଃକରଣ ଶୁଦ୍ଧ ହୋଇଯିବ। ଏଥିରେ ପ୍ରସଙ୍ଗରେ ସ୍କନ୍ଦ ପୁରାଣରେ ଗୋଟେ ବହୁତ ସୁନ୍ଦର ଚରିତ୍ର ଅଛି। ଥରେ ଗୋଟିଏ ଆଶ୍ରମରେ ଜଣେ ସାଧୁଙ୍କ ପାଖକୁ ଗୋଟେ ଶୁଆ ଆସିଗଲା, ସେ ଶୁଆ ମାନେ ବହୁତ ମାନେ ଭୀତତ୍ରସ୍ତ ହୋଇକି ଆସିଛି ଏବଂ ସାଧୁଙ୍କର ସ୍ନେହରେ, ସାଧୁ ଯାହା ଖାଆନ୍ତି ତାକୁ ପ୍ରସାଦ ଦିଅନ୍ତି, ସେ ଖାଇ ଖାଇ ସାଧୁ ପ୍ରତ୍ୟେକ ଦିନ ଗୀତା ପଢ଼ନ୍ତି, ତେଣୁ ତାକୁ ଗୀତା ଶିଖାଇଦେଲେ, ଧୀରେ ଧୀରେ ସେ ସଂସ୍କୃତ ଶବ୍ଦ ବି କହିବାକୁ ଲାଗିଲା। ଅର୍ଥାତ୍ ମାନେ ଯିଏ ଆସେ ସମାଜ ଭିତରେ ମାନେ ଆଶ୍ରମ ଭିତରୁ ଯିଏ ଆସିବ ଶୁଆଟି କହିବ ସ୍ୱାଗତମ୍, ସୁସ୍ୱାଗତମ୍,
अत्र तिष्ठ एटि रहिबो से पूरा संस्कृत रे कहि तेणु मोर कहिवार उद्देश्य होची जे ए चरित्रटी कहिवार उद्देश्य होची जे जीवन रे आमे संग केते गुरुत्वपूर्ण तेणु से जिते जे बेसिया से रास्तार देक जाए सब साधु का आश्रम दे आर कथा शुणी से साधु प्रति ईर्षान्वित हो शुआटी को नहीं पड़े नहीं जो बेसिया पाख जा बेसियार ठीक ये जहाँ शिखे से ओल्टा शिखला सब फिल्म गीत खराब कथा मैंने से कमी ग्राहक मानक ये करे से सब कथा शुआ शिखला अर्थात ये उदाहरण कहीं दिहे कहीं कौच ना आम जगत में जार संग करवा आम से ट्रांसफर हो हाँ तेनाली मोबाइल देखा फिल्म देखा ता भितर आम जब कह जीवन में भगवान को पाइबा तो संभव नहीं आपड़ कह सब जिनस तो छाड़द जीवन में उपभोग कौन कर सब जिनस मना कर वास्तव में आम प्रकृति में आनंदर परिभाषा आम जाणी जमी प्रभुपात कहते जितेपर्यंत आम नीच स्वाद को त्याग नक उच्चतर त्याग कथ स्वाद कथ आम जापर हाँ जमी खाइबा उपरे आपण देखु प्रसाद उपरे देखु वास्तव में सबुठ मान मुझे सब मान चतुर जे जन भजे कृष्ण से बड़ चतुर सबुठ भाग्यवान व्यक्ति भक्त मान भक्त मान मान जमी प्रसाद पाँच जमी जीवन भगवान क्या दिखती ये बड़ सुख कारण देखुं ना गोटे देखिले जमी गोटे मिनिस्टर कुकुर भी आसूँ मिनिस्टर कुकुर कथा कौन कह दुई वर्ष ते बैंगलोर जा हाँ से पेपर गोटे आडभर्टाइजमेंट आसाला 33 लाख टंकार गोटे कुकुर हजी जा हाँ 33 लाख टंकार गोटे कुकुर से हजी जा मैंने से कुकुर एत बड़ भाग्य ना 33 लाख टंका फिक्स डिपोजिट अच्छे हाँ जी पाइब तार जी केयार न से टार मालिक हाँ मान से कुकुर भाग्य एमती तार से धनी घरे रही भाग्य सेमती आ भगवान जी कुकुर होती गोटे जड़ जगतर चिंता करूँ कथा शुणा खराब लगुव आपण मन ये जड़ जगतर कौन धनीशा व्यक्ति जो कुकुर तार ये संपत्ति भगवान जे भक्त तो भगवान कौन नदे तेणु यही जिनस को चिंता करी कहार मन रखे जे संस्कृत ये लिखुं भर्तुहरी गोटे श्लोक लिखिं जे वास्तव में जो मैंने विद्वान व्यक्ति से मैंने जेकोसी कथार सार वस्तु को ग्रहण करते आ जो मैंने मूर्ख व्यक्ति से मैंने असार वस्तु को ग्रहण कर सार वस्तु कौन अर्थात महाराष्ट्र जमी कहते जदि जन जप करुच्ची कहीदे जप कर फल मिलूँ तार जप कले सी कि फल पाइब हाँ जप कले से निजे जापर तार चेतना जमी प्रत्येक भक्त ये बस मैंने से निज जीवन में अनुभूति आपंकर अनुभूति अच्छी ना ना मुगुरु जो चेतनार थी मोर आगुरु जी क्रोध आसला कि मोर आगुरु जी काम भाव आसला मुझे आज से शिल प्रभुपाद जीवन में यहाँ हूँ भक्ति जीवन में परिवर्तन आम जीवन में सब गोटे कथा पर गुरुत्व दूँ आम जीवन में आउ किसी हो कि न हो आटलिस्ट आम ये जिनसा अनुभव करे भक्ति करी आमर अनेक दोष पल भगवान जदि कृपा करेंगे आज जब निरपराध रहा बाकी दोष भी पल तेणु यही भागवत चर्चा मध्यम भगवान को प्रार्थना करवा विशेषकर मुस्तपी प्रार्थना करुच्चे भागवत मानक जो गति हुए आमको से गति मिलू जो प्रार्थना बर्तन वृत्तासुर करें माँ अनुस्मर युद्ध च युद्ध क्षेत्र रही से भक्तिर एत बड़ उद्गार करके गले भगवान करतु आमर संसार भितर थाउ थो आम भगवान शरणागत हो तेणु ये कहुच महाभारत जे बास्तव में जड़े केते पर्यंत केते पर्यंत शासन करिया दरकार महाभारत वर्णना करा जे जन को जो 5 वर्ष बयस पर्यटन स्नेह करा दरकार लालन करा दरकार आ 5 रु 10 वर्ष पर्यटन ताड़न करा दरकार आ 16 वर्ष पर मित्रवत व्यवहार करा दरकार कारण तापर सी तुम कथा शुण से जो मैंने गृहस्थ भक्त अच्छा से मानकर दायित्व हूँ से पाक छोट बेलू ही संस्कार देवे ना आज पाने तिलक करने को लज्जा कर केश मुंडन हक लज्जा कर हाँ से भगवान को प्रणाम कला लज्जा करा कौन संस्कृति आमर यहाँ संस्कृति नुहे आम शिक्षा करा दरकार आम शुणु ना कौटी से गीता आनी गीता को फोपाड़ दे कौटी आम ये मोदी जी मोदी जोगी जी से बनारस ना कौटना
ଏବେ ରିସେଣ୍ଟଲି ଗୋଟେ ଘଟଣା ଘଟିଲା, ସେ ଗୀତା ନେଇକି ଆସିଛି ବୋଲିକି ସ୍କୁଲରେ ତା ଗୀତାକୁ ପକେଇ ଦେଇଛନ୍ତି ଡଷ୍ଟବିନ୍ ତା ଟିଚର୍। ଏଇଟା ଭାରତବର୍ଷର ସଂସ୍କୃତି? ଯଦି ଆମେ ଏଇଆ ଦେଖିବା ତାହେଲେ ଆମର ଭବିଷ୍ୟତ କ'ଣ, ଆମର ପିଲାମାନେ କ'ଣ, କାହିଁକି ଆମର ସମାଜରେ ଓଲ୍ଡ ଏଜ୍ ହୋମ୍ ହେଉଛି? କେତେ କଷ୍ଟ, ବୃଦ୍ଧ ଅବସ୍ଥାରେ ଯେଉଁ ଅବସ୍ଥାରେ ସେମାନଙ୍କୁ ସ୍ନେହ ଦରକାର, ତାଙ୍କର ସେବା ଦରକାର, ତାଙ୍କୁ ନେଇକି ଗୋଟେ ମାନେ ଏଇଭଳି ଜାଗାରେ ମାନେ ଏତେ ଦୁଃଖ ଆପଣ କେବେ କଳ୍ପନା କରିପାରିବେନି। ବେଳେବେଳେ ଡୋନେସନ୍ ଦେଲାବେଳକୁ ବୃନ୍ଦାବନ ଯାଇ ଦେଖେ, ସବୁ ମାଆମାନେ ଭଜନ କରନ୍ତି, କେବେ ଆପଣ ମାନେ ସେମାନେ ଯେମିତି ଦୁଃଖକୁ ସହି ସହି କେବେ ବ୍ୟକ୍ତ ବି କରିପାରିବେନି ସେମାନେ। ଆମର ଏଇଭଳି ସମାଜ, ତେଣୁ ଭକ୍ତ ହିସାବରେ ଆମର ବହୁତ ଦାୟିତ୍ୱ ରହିଛି ଏ ଜିନିଷକୁ କରିବା ପାଇଁ। ଆଉ ମାନବ ଯିଏ ସେ ପ୍ରତ୍ୟେକ ଦୁଃଖରେ ଦୁଃଖୀ, ସାଧୁ ନିଜର ସ୍ଥିତିକୁ ଭୁଲିକି ଯାଇକି ଉପକାର କରିବା ଦରକାର, ଏ ବାଣୀର ପ୍ରଚାର ପ୍ରସାର କରିବା ଦରକାର। ଆଉ ଯେତେବେଳେ ଜଣେ ଭାଗବତକୁ ଶୁଣିବ, ଏଇ କଥାକୁ ଶୁଣିବ, ତା ମନ ଭିତରେ ଆନ୍ଦୋଳିତ ହେବ, ସେ ନିଶ୍ଚୟ ୟାକୁ ୟାର ଉର୍ଦ୍ଧ୍ୱକୁ କିଛି କରିବାକୁ ଚେଷ୍ଟା କରେ ତା ଜୀବନ। ସେଥିଲାଗି ଶ୍ରୀ ପ୍ରଭୁପାଦ କହୁଥିଲେ ଯେ ଇସ୍କନର ପ୍ରତ୍ୟେକ ଭକ୍ତ ଯାଇ ପ୍ରଚାର କରିବା ଦରକାର, ଗୋଟେ ଜାଗାରେ ସୀମିତ ହୋଇକି ରହିବା କଥା ନୁହେଁ, ହଁ ସବୁବେଳେ ବାହାରକୁ ଯାଇ ପ୍ରଚାର କରିବା ଦରକାର। ତାହେଲେ କ'ଣ ହେବ ନା, ବ୍ୟକ୍ତି ଏଇ କଥା ଦେଖିଲେ ମାନବ ସମାଜରେ ହିଁ ଭଗବାନଙ୍କର କଥା ଯେଉଁଠି ହେବ ସେଇଠି ନିଶ୍ଚିତ ଭାବରେ ମଙ୍ଗଳ ହେବ। ତ ଏବେ ବର୍ତ୍ତମାନ ଭାରତବର୍ଷରେ ବହୁତ କଥା ହେଉଛି, ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେଉଛି। ଥରେ କାଲକାଟା କମ୍ୟୁନିଷ୍ଟ ଜାଗା, ପ୍ରଭୁପାଦଙ୍କର ବି ସେଇ ଯେଉଁ ଜାଗାରେ ପେଣ୍ଡାଲ ସେମାନେ ଗଣ୍ଡଗୋଳ କରିଥିଲେ, ବର୍ତ୍ତମାନ ଜଣେ ଗୋଟିଏ ଘଟଣା ଘଟିଛି, ସେ କହିଲେ ଯେ ଆମର ସାଉଣ୍ଡ ପଲ୍ୟୁସନ୍ ହେଉଛି, ମାଇକ୍ ଫାଇକ୍ ବାଜିଲେ ସାଉଣ୍ଡ ପଲ୍ୟୁସନ୍ ହେଉଛି, ଅଲଗା କେଉଁଠି ଅଲଗା କ'ଣ ବାଜିଲେ ପଲ୍ୟୁସନ୍ ହେବନି, କିନ୍ତୁ ଏଇ ଯେଉଁ କୀର୍ତ୍ତନ ବା ଏଇ କଥାରେ ଯେଉଁ ସାଉଣ୍ଡ ପଲ୍ୟୁସନ୍ ହେବ। ସେଥିରୁ ସେ ସାଧୁ ଜଣ ପଚାରିଲେ, ଜଣେ ଆସିଲେ ଗଭର୍ଣ୍ଣମେଣ୍ଟ ଅଫିସର ମନା କରିବାକୁ, ସେ ତାଙ୍କୁ କହିଲେ ଆପଣଙ୍କର ଏଇ ଯେଉଁ ପଲ୍ୟୁସନ୍ଟାକୁ ମାପିବା ପାଇଁ କିଛି ଇଏ ଅଛି, କେମିତି ଜାଣୁଛନ୍ତି ପଲ୍ୟୁସନ୍ ଅଛି, କିଛି ଗୋଟେ ବ୍ୟବସ୍ଥା ଅଛି? ସେ କହିଲେ ହଁ। ସେ କହିଲେ ଆପଣ ବର୍ତ୍ତମାନ ମାପନ୍ତୁ ଏହାର ପଲ୍ୟୁସନ୍ ମାନେ କେତେ ଅଛି, ରେସିଓ କେମିତି କେତେ କ'ଣ ଅଛି। ସେ ମାପିକି ଆସି ଆମକୁ କହିଲେ, ସେ ସାଧୁଙ୍କୁ କହିଲେ, ସେ କହିଲେ ଠିକ୍ ଅଛି, ମୁଁ 7 ଦିନ ଆମେ ମାଇକ୍ ଲଗାଉନୁ କିନ୍ତୁ ଆମେ କଥା କରୁଛୁ, ତାପରେ ଏଇ ଜାଗାର ପଲ୍ୟୁସନ୍ ଦେଖିବେ କେତିକି ଅଛି। ସେ ଯିଏ ଅଫିସର ଯିଏ, ସେ ଜଣେ ସ୍ତ୍ରୀ ସମ୍ପ୍ରଦାୟର ବୈଷ୍ଣବ ହେଇଗଲେ, ଦୀକ୍ଷିତ ହେଇଗଲେ, ଏତେ ପ୍ରଭାବ ରହିଛି। ଆମେ ଗାଉଛେ ନା ଯେ ହରି ନାମ କୃଷ୍ଣ ନାମ ଯତ ଦୂର ଯାଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଦୂର ତେଲି ଯାଏ, ଆପଣ ବିଶ୍ୱାସ କରିପାରିବେନି। ଆମେ ନିଜେ ଦେଖୁଛୁ ଏଇ ଜାଗାରେ ଆସିକି, ଏ ଜାଗା କ'ଣ ଥିଲା, ଯଦି ଗୁରୁଦେବ ଏଇ ଜାଗାଟାକୁ ନ ନେଇଥାନ୍ତେ, ହଁ ପଶ୍ଚିମ ଓଡ଼ିଶାରେ ଆମେ କେବେ ଚିନ୍ତା କରିପାରିଥାନ୍ତେ, ଆପଣମାନେ ଭକ୍ତ ହେଇଥାନ୍ତେ, କେତେ ମାନେ ବୁର୍ଲା ସମ୍ବଲପୁରର ଲୋକମାନେ ଦେଖିଥାନ୍ତି, ଜୀବନଟା କେମିତି ପରିବର୍ତ୍ତନ ହେଲା। ତେଣୁ ଏଇଟା ହେଉଛି ସାଧୁର ମହାତ୍ମ୍ୟ। ସାଧୁ ସିଏ ତାଙ୍କ ଜୀବନ ସାଇଣ୍ଟିଷ୍ଟ ହେଇକି ବି ତାଙ୍କ ଜୀବନକୁ ତ୍ୟାଗ କଲେ ବୋଲି, ସୁଖଟାକୁ ତ୍ୟାଗ କଲେ ବୋଲି ଆଜି ଆମେମାନେ ଭକ୍ତି କଲୁ, ଆଉ ଯଦି ତ୍ୟାଗ ନ କରିଥାନ୍ତି, ସେଥିଲାଗି ଜୀବନଟା ପରିବାରରେ ପିତା ତ୍ୟାଗ କରେ ବୋଲି ପରିବାର ସୁଖରେ ରୁହେ, ହଁ ସମାଜରେ ସେମିତି ଯେ ତ୍ୟାଗ କରି ସମାଜ ସୁଖୀ ରୁହେ, ଏବଂ ଗୁରୁ ବା ସାଧୁମାନେ ତାଙ୍କର ଜୀବନ ସୁଖକୁ ତ୍ୟାଗ କରନ୍ତି ବୋଲି ସମାଜ ସୁଖୀ ହେବ, ହଁ। ତେଣୁ ଆମମାନେ ସବୁବେଳେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଆଉ ଶ୍ରୀମଦ୍ ଭଗବତ ଗୀତାରେ କୁହାହେଉଛି, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ସହଚ୍ୟୁତି ନ କାଙ୍କ୍ଷତି ସମହ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭତେ ପରା। ତେଣୁ ବର୍ତ୍ତମାନ ଏଠି ଦଧିଚି କହୁଛନ୍ତି, ଅହୋ ଦୈନ୍ୟମ ଅହୋ କଷ୍ଟମ ପାରକ୍ୟ କ୍ଷୀଣ ଭଙ୍ଗୁରେ ଜନ୍ମ ପ୍ରକୃଜ୍ୟା ଦସ୍ତ୍ୱାମେତର୍ଥ ସ୍ୱାଙ୍ଗ୍ୟତି ବିଗ୍ରହେ। ଏଇ କ୍ଷୀଣ ସ୍ଥାୟୀ ଦେହ ବର୍ତ୍ତମାନ ମୃତ୍ୟୁ ପରେ କୁକୁର ଶୃଗାଳଙ୍କର ଭକ୍ଷ୍ୟ, ଯାହାର ନିଜର ଆତ୍ମାର କିଛି ଉପକାର ହୁଏ ନା, ଏହା କ୍ଷୀଣ ସମୟ ପାଇଁ ବ୍ୟବହୃତ ହୁଏ ଏବଂ ଯେକୌଣସି ମୁହୂର୍ତ୍ତରେ କ୍ଷୟ ହୋଇଯାଏ। ସେହି ଦେହ ଧନ ସମ୍ପଦ ଓ ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ଯଦି ପରର ଉପକାର ନ କରାଯାଏ, ତାହେଲେ ସେ କେବଳ ଦୁଃଖ ଓ ଦୁର୍ଦ୍ଦଶାର ଭୋଗର କାରଣ ହୁଏ। ତେଣୁ ବାସ୍ତବରେ ମରିଗଲା ପରେ ଦେଖନ୍ତୁ, ହିନ୍ଦୁମାନେ ପୋଡ଼ି ଦିଅନ୍ତି, ମୁସଲମାନ ଲୋକମାନେ କବର ଦେଇଦିଅନ୍ତି ମାଟିରେ, ଆଉ ଦୁଇଟା ଗତି, କେହି କେହି ଜଳରେ ଭସେଇ ଦିଅନ୍ତି, ଅଗ୍ନିରେ ଦିଅନ୍ତି ବା ପୋତି ଦିଅନ୍ତି। ଜଳ ସମାଧି ଦିଆଯାଏ ଆମର, ଜଳରେ ହେଲେ ମାଛ ଫାଛ ଖାଇଯିବେ ସବୁ, ଆଉ ତଳେ ଦେଇଦେଲେ କୁର୍ମୀ ହେଇଯିବେ, ପୋତି ଦେଲେ କୁର୍ମୀ ହେଇଯିବେ, 2 ମାସ ପରେ ଶରୀର ଆଉ ନଥିବ, ମାନେ ପୁରା ପୋକ ହେଇଯିବେ ତା ଭିତରେ, କବର ଦେଇଦେଉଛନ୍ତି। ଆଉ ଅଗ୍ନିରେ ଜାଳିଦେଲେ ତ ଭସ୍ମ ହେଇଯିବ ଆଉ, ଏ ଶରୀର 3ଟା ତ ଗତି ଆଉ, ଶ୍ରୀମଦ୍ ଭାଗବତର ବର୍ଣ୍ଣନା କରାହେଉଛି। ଏଇଟା ଆମର ଗତି ନା ନାହିଁ? ମୃତ୍ୟୁ ପରେ କିଏ କୁଆଡ଼େ, ଲୋକ ଲେଖୁଛନ୍ତି ସ୍ୱର୍ଗ ପ୍ରାପ୍ତି, ସ୍ୱର୍ଗ ଯାଉଛନ୍ତି କୁଆଡ଼େ ଯାଉଛନ୍ତି, ତା ପ୍ରକୃତରେ କିଏ ଦେଖିନାହାନ୍ତି। ସେ ଜଗତରୁ କିଏ ଫେରିକି ଆସି ଯଦି କହନ୍ତା କୁଆଡ଼େ ଗଲେ, ତାହେଲେ ବାପା କୁଆଡ଼େ ଗଲେ ମନେ ରଖିଥିବେ କିନ୍ତୁ ଏତିକି ଯେ, ସ୍ୱର୍ଗ ଈର୍ଷାଳୁ ବ୍ୟକ୍ତି କେବେ ଯାଇପାରିବେନି, ହଁ ଯିଏ ପାପ କାର୍ଯ୍ୟ ଜୀବନରେ କରିଛନ୍ତି ସେମାନେ କେବେ ସ୍ୱର୍ଗ ଯାଇପାରିବେନି, ହଁ। ତେଣୁ ଜୀବନରେ କେବେ ହେଲେ ଭୁଲ ଧାରଣାରେ ରହିବା କଥା ନୁହେଁ ଯେ ଆମେ ଯାହା କିଛି କରିବୁ ଆମେ ଭଗବାନଙ୍କୁ ପାଇବୁ, ଏ ଜିନିଷ ସମ୍ଭବ ନୁହେଁ। ୟୁ ହାଭ୍ ଟୁ ପେ ଦି ପ୍ରାଇସ୍, ଜୀବନରେ କରିବାକୁ ପଡ଼ିବ।
ଆପଣ ନିଜେ ଜୀବନରେ ଦେଖିପାରିବେ। ସ୍ୱର୍ଗ କଥା ତ ଅଲଗା, ଏଇ ଜଗତରେ ହିଁ ଯାହା କରିଛେ ବୁଢ଼ା କାଳକୁ ତାର ହିସାବ ନେଇକି ଯିବେ। ଯାହା ଆପଣ ଦେବେ ତାହା ଫେରିକି ପାଇବେ, ସ୍ନେହ ଦେବେ ସ୍ନେହ ଫେରିକି ପାଇବେ, ଯାହା ଦେବେ ତାହା ପୁଣି ଫେରିକି ଆସିବ ଆପଣଙ୍କ ପାଖକୁ, ସମ୍ମାନ ଦେବେ ସମ୍ମାନ ଫେରିକି ଆସିବ। ସେମିତି କଥା ଯିଏ ଶୁଣିବେ, କଥା ଯିଏ ଶୁଣିବେ ତାର ପୁରା ଶ୍ରେଷ୍ଠ ଗତି, କାରଣ ଏଇଟା ସବୁଠୁ ହାଇଏଷ୍ଟ ଜିନିଷ ନା। କଥା ଯେଉଁମାନେ କହି ଶୁଣିବେ ସେମାନେ ନେକ୍ସଟ ବକ୍ତା ହେବେ ସମାଜକୁ ଉଦ୍ଧାର କରି, ହଁ ସେମାନେ ନିଜର ଉଦ୍ଧାର କରିବେ। ସେଥିଲାଗି ୟାର ଆପଣ କହିବେ କେଉଁଠି ଏତେ ବଡ଼ କଥା କହୁଛି, ଭାଗବତ ପ୍ରମାଣ, ପଦ୍ମପୁରାଣ ପ୍ରମାଣ। ଯେତେବେଳେ ଗୋକର୍ଣ୍ଣ କଥା କହିଲେ, ଗୋକର୍ଣ୍ଣ ପଚାରିବେ ନା ବିଷ୍ଣୁଦୂତମାନଙ୍କୁ, ତୁମେ କାହିଁ ଗୋଟେ ବିମାନ ନେଇକି ଆସିଲ, କଥା ସମସ୍ତେ ଶୁଣିଲେ। ମୁଁ କେବେ ଦ୍ୱନ୍ଦ୍ୱକାରୀ ପାଇଁ କଥା କହିନି, ମୁଁ ସମସ୍ତଙ୍କ ପାଇଁ କଥା କହିଥିଲି, ବିମାନ କାହିଁ ଗୋଟେ ଆସିଲା। ସେଇଠି ବିଷ୍ଣୁଦୂତମାନେ କହିଛନ୍ତି ନା, ଦ୍ୱନ୍ଦ୍ୱକାରୀ ଯେମିତି ଶ୍ରବଣ କରୁଥିଲା କେହି ସେମିତି ଶ୍ରବଣ କରିନାହାନ୍ତି, ସିଏ ଯେମିତି ଶ୍ରବଣ ପରେ ଚିନ୍ତନ ମନନ କରିନି ନା, ଯେ ଆମେ ଶୁଣୁଛେ ଏ ବର୍ତ୍ତମାନ ପ୍ରସଙ୍ଗ କେମିତି। ଯଦି ଆମେ ଆଜି ଘରେ ଯାଇକି ଚିନ୍ତା କରିବା ଯେ କେମିତି ଇନ୍ଦ୍ର ପ୍ରଥମେ ଯାଇକି ଅପମାନ କରିବେ ଗୁରୁଙ୍କୁ, ଗୁରୁ କେମିତି ପଳେଇବେ, ତାପରେ ବ୍ରହ୍ମାଜୀଙ୍କୁ ପ୍ରାର୍ଥନା କରିଛନ୍ତି, ତାପରେ କେମିତି ବିଶ୍ୱରୂପଙ୍କୁ ବରଣ କରିଛନ୍ତି, ପୁଣି କେମିତି ତାଙ୍କୁ ବଦ, ଏଇଟା ହେଉଛି କଥାର ଆସ୍ୱାଦନ। ପୁରା ଏଇ ଗୋଟିଏ ସପ୍ତାହ କାଳ ମହାଭାଗବତଙ୍କର ବୃତ୍ତଙ୍କର ଜୀବନ ଆମର ପୁରା ଚିନ୍ତନ ମନନରେ ଯିବ, ତାପରେ ଏଇଟା ସବୁଦିନ ପାଇଁ ମୋ ଜୀବନରେ ପ୍ରଥମେ ଏଇ ଶ୍ଳୋକ ଗୁଡ଼ିକ ମନେ ରହିଥିଲା। ସେଥିପାଇଁ ମୁଁ ଯେତେବେଳେ ଚିନ୍ତା କଲି ଏଇ ଚରିତ୍ରଟି ମୁଁ କେବେ କହିନି, ନିଶ୍ଚିତ ଭାବରେ ଏଇଥର ନିତ୍ୟାନନ୍ଦ ପ୍ରଭୁଙ୍କ ପ୍ରସନ୍ନତା ପାଇଁ, ଆଉ ବହୁତ ବଡ଼ ଦିନ ଆମ ପାଇଁ ଏଇ ବର୍ଷର ବାସ୍ତରେ ସବୁଠୁ କଲ୍ୟାଣକର, କାରଣ ସବୁ ଆଚାର୍ଯ୍ୟମାନଙ୍କର ତିଥି ଆସିବ ଏଇସବୁ ନିତ୍ୟାନନ୍ଦ ପ୍ରଭୁ ମାନେ ଜଗତରେ ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବ ଯାହା କୁହନ୍ତି, କୃପା ପାଇବାର ତାଙ୍କ ପରେ ଆଉ କୃପା ପାଇବାର କିଛି ଆଶା ନାହିଁ, ଶେଷ ଅବଧି ନିତ୍ୟାନନ୍ଦ ପ୍ରଭୁ, ଆଉ ତାଙ୍କର ଆବିର୍ଭାବ ତିଥିରେ ଆମେ ଭାଗବତ ଶ୍ରବଣ କରୁଛେ। ତେଣୁ ବହୁତ ଶ୍ରଦ୍ଧା ଭାବ ନେଇକି କରିବେ। ଧୁନ୍ଧୁକାରୀ ବିଷ୍ଣୁଦୂତମାନେ କହିବେ ଧୁନ୍ଧୁକାରୀ ଭଳି କେହି ଶ୍ରବଣ କରନ୍ତି, ଠିକ୍ ଅଛି ମୁଁ ବର୍ତ୍ତମାନ ପୁଣି କଥା କହିବି, ମୋ ଗାଁର ପ୍ରତ୍ୟେକ ଲୋକ ଭଗବାନଙ୍କୁ ପାଇବେ। ତେଣୁ ପୁଣି କଥା କହିଲେ, ପୁଣି ସବୁ ବିମାନ ଆସିଲା, ସମସ୍ତଙ୍କ ପାଇଁ ବିମାନ ଆସିଲା, ବିଷ୍ଣୁଦୂତମାନେ ଆସିଲେ ନେବା ପାଇଁ, କିନ୍ତୁ ଗୋକର୍ଣ୍ଣଙ୍କୁ ନେବା ପାଇଁ ସ୍ୱୟଂ ଭଗବାନ ଆସିଲେ, ଯିଏ ଏତେ ଲୋକଙ୍କୁ କଲ୍ୟାଣ କରିଛନ୍ତି। ଯେମିତି ଶ୍ରୀଲ ପ୍ରଭୁପାଦଙ୍କର ଜୀବନକୁ ଯଦି ଆପଣ ଦେଖିବେ, ପ୍ରଭୁପାଦ ଯେମିତି ଜଗତରୁ ଯାଇଛନ୍ତି କେବେ ଆପଣ କଳ୍ପନା, ଶେଷ ଦିନ ହିଁ ପ୍ରଭୁପାଦ ଯାଇ କୃଷ୍ଣ ବଳରାମଙ୍କୁ ଦର୍ଶନ କରୁଛନ୍ତି, ଶେଷ ପର୍ଯ୍ୟନ୍ତ ବି ସେ କହୁଛନ୍ତି, ଡିକ୍ଟାଫୋନ୍ରେ ରେକର୍ଡ଼ିଂ ହେଉଛି, ଶେଷ ପର୍ଯ୍ୟନ୍ତ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଭକ୍ତ ସମାଜ ଭିତରେ ରହିକି ନାମ ଶୁଣିକି ଭଗବାନଙ୍କ ଧାମରେ ବୃନ୍ଦାବନ ଏଇଭଳି ଗତି। ଭୀଷ୍ମଦେବ ଆଜି ଭୀଷ୍ମଦେବଙ୍କ ଭଳିଆ ବାସ୍ତରେ ପ୍ରଭୁପାଦ ଯାଇଛନ୍ତି ଜଗତ, ତେଣୁ ଯିଏ ଭକ୍ତି କରିବ ପ୍ରଭୁପାଦ ଦେଖେଇଛନ୍ତି, ଆଉ ତାଙ୍କ ଶିଷ୍ୟମାନଙ୍କ ଜୀବନ ବି ସେଇଭଳି, ଯିଏ ତାଙ୍କର ପଦାଙ୍କ ଅନୁକରଣ, ଯିଏ ବିଶ୍ୱସ୍ତ ହେଇଛନ୍ତି, ଯିଏ ତାଙ୍କ ଜୀବନରେ ପ୍ରଭୁପାଦଙ୍କର ଆଦର୍ଶକୁ ମାନେ ଅନୁପ୍ରାଣିତ ହେଇ ସେମାନଙ୍କର ଜୀବନ ବି ସେଇଭଳି ହେଇଛି। ଆଉ ଆମେ ଯେଉଁମାନେ ବି ସିରିୟସ୍ଲି ଆମେ ଯଦି ଗୁରୁଙ୍କର କଥାକୁ ଆଦେଶକୁ ମାନିକି କାମ ଲୋଭରୁ ଈର୍ଷାରୁ ମୁକ୍ତ ହୋଇକି ଯଦି ଆମେ ବି ଭାଗବତର ଆଶ୍ରୟ ନେବା, ଆମ ଜୀବନରେ ବି ସେଇ ଗତି ହେବ, ଦୃଢ଼ ବିଶ୍ୱାସ ରଖିବା ଦରକାର। ଭକ୍ତର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ତା'ର ବିଶ୍ୱାସ। ତେଣୁ ଏଠି ସେ କହୁଛନ୍ତି ଯେ ଯଦି ଉପକାର କରାନଯାଏ ତାହେଲେ ସକଳ କେବଳ ଦୁଃଖ ଦୁର୍ଦ୍ଦଶା ହିଁ ଭୋଗ କରିବେ, କାରଣ ମୃତ୍ୟୁବେଳକୁ ସବୁ ଜିନିଷ ପଳେଇବ, ପଇସା ଥିବ ଆଉ ଖାଇପାରିବେନି, ଜୀବନ ଥିବ ଆଉ ଉପଭୋଗ କରିପାରିବେନି, ହଁ ସବୁ ଥିବ, ସବୁ ଜିନିଷ ପଳେଇବ। ଯଦି ଆମେ ତା ପୂର୍ବରୁ ଯଦି କିଛି ଭଲ କାର୍ଯ୍ୟ ନ କରି ଅନ୍ୟର କଲ୍ୟାଣ ପାଇଁ ଦେଖୁଛନ୍ତି ନା, ଲୋକ ହସ୍ପିଟାଲ କରିଦେଉଛନ୍ତି, ସ୍କୁଲ ଖୋଲିଦେଉଛନ୍ତି, କେତେ ଲୋକ ପଢ଼ିକି ଉପକାର, ଗରିବ ଲୋକମାନେ କେତେ ଉପକାର ପାଉଛନ୍ତି, କିନ୍ତୁ ଆଉ କିଏ କିଏ ଲୋକ ପଇସା ସଞ୍ଚିକି ଯାଉଛନ୍ତି, ରୋଗଗ୍ରସ୍ତ ହେଉଛି, ତାଙ୍କ ପିଲାମାନେ ସବୁ ଖରାପ ବାଟକୁ ଯାଉଛନ୍ତି, ସମାଜରେ ଉଦାହରଣ ଦେଖାଯାଏ। ସେଥିଲାଗି ଏଠି ଶାସ୍ତ୍ରରେ କହୁଛନ୍ତି ଯେ ବାସ୍ତବରେ ଆମମାନେ ମୃତ୍ୟୁ ପୂର୍ବରୁ ହିଁ ଏ ଜୀବନରେ କିଛି କଲ୍ୟାଣକର କାର୍ଯ୍ୟ କରିବା ଦରକାର। ସବୁଠୁ ବଡ଼ କଲ୍ୟାଣକର କାର୍ଯ୍ୟ କ'ଣ, ଆମେ ଭଗବାନଙ୍କୁ ଜୀବନରେ ଗ୍ରହଣ କରିବା ଦରକାର, ଆମେ ମନୁଷ୍ୟ ହେବା ଦରକାର। ଭଗବାନଙ୍କୁ ଯଦି ଆମେ ପ୍ରକୃତରେ ଗ୍ରହଣ କରୁନେ ଜୀବନରେ, ଆମେ ମନୁଷ୍ୟ ପଦବାଚ୍ୟ ନୁହେଁ। ତେଣୁ ଆଟଲିଷ୍ଟ ଯେଉଁମାନେ ଭାଗବତ ଶୁଣୁଛନ୍ତି ଅନଲାଇନ୍ ମାଧ୍ୟମରେ ବା ଅନସାଇଟ୍ ମାଧ୍ୟମରେ, ତାଙ୍କୁ ଏତିକି କହୁଛି ଯେ ଆପଣ ଭଗବାନଙ୍କୁ ହିଁ ଜୀବନରେ ଅଙ୍ଗୀକାର କରନ୍ତୁ। ହଁ, ଭଗବାନ ମାନେ ସ୍ୱାର୍ଥ ଗତି ହିଁ ବିଷ୍ଣୁ, ଓଡ଼ିଶାର ଆମର ଠାକୁର ହେଉଛନ୍ତି ଜଗନ୍ନାଥ, ରାମକୃଷ୍ଣ ନାରାୟଣଙ୍କୁ ଆପଣ ଗ୍ରହଣ କରନ୍ତୁ। ଭାରତବର୍ଷରେ ଏତେ ବଡ଼ ଦୁର୍ଭାଗ୍ୟ, ପ୍ରତ୍ୟେକ ସନାତନ ଧର୍ମର ଲୋକଙ୍କ ଘରେ ବିଧର୍ମୀମାନଙ୍କର ବିଗ୍ରହ ରହିଲାଣି, ଇଏ କେତେ ବଡ଼ ଦୁର୍ଦ୍ଦିନର କଥା। ତେଣୁ ଏଠି ତାପରେ କହୁଛନ୍ତି ଶ୍ରୀ ବାଦରାଣୀ ବାଚ, ଏଇଟା ଶୁଣିକି ଯେତେବେଳେ ସେ ପ୍ରସ୍ତୁତ ହୋଇଗଲେ, ଏବଂ କୃତ୍ୟ ବ୍ୟବସିତ ଦଧ୍ୟ
गा अर्थर्वणस्तनुम परे भगवती ब्रह्मण्य आत्मान सन्नयंज हौ। श्री सुखदेव गोस्वामी कहिले अथर्व नंदन दधिचि मुनि एहिपरि भावरे देवता मानंक सेवारे तांकर देह उत्सर्ग करिया को मनस्थ कले तापरे परमेश्वर भगवानकर पादपद्मरे तांकर आत्मा को स्थापन करी ए पंचभौतिक स्थूल शरीर त्याग कर देले सांगे सांगे। हाँ, एभली वास्तव में सामर्थ्यवान लोक अच्छा गोटे चरित्र मध्यप्रदेश रे भक्त चरित्र रे अच्छी मध्यप्रदेश रे गोटे व्यक्ति गोटे गाँव रे से जम्मा भगवान कर ना कहेन राम जम्मा से कह मनोरक्ति जानते गाँव में जो कथा न कह लोक चिड़े तुम तेनाली जी देख ला राम राम कह से राम शुणिले चिड़ी जाए से आजिकल टे भिन्न परिस्थित होश में कितु से देश से गाँव रथ कह तेणु दिने एमती जो गाँव में पंच था से पंच आगे पिला सब चिड़ेले से रागिगले से पंच मैं कहले तुमको राम कह पड़े ना तुम फाइन पड़ो गाँव सब एमती व्यवस्था थी ना आगे फाइन पड़ज से कहे आप सत कह मैंने सब तक परिहास कर हाँ सत कह से कहे मोर स्त्री पिला छुआ डाक दे हाँ मुझ राम कह स्त्री पिला डाकिल से कहला मुक टा जमा रखी ये यही पैसा रखी आपण मैंने साक्षी रही मुझे यही पुह को यही जमी दौर पुह को यही जमी दौर चारज पुह को जमी देदे स्त्री को कहले शेष थर पर मत देखीदे कही सारापर इन तथा भावुं खेसा कर मानने बाधिला बाधे एमती भावुं श्रीराम कहले बसला पूरा ये पद्मासन में बसला श्रीराम कहला सांगे सांगे सर छाड़दे। हाँ, ये भली व्यक्ति अच्छा सामर्थ्यवान व्यक्ति जगत रे एवं भी अच्छा ये मुझे मात्र 15 वर्ष तलर कथा कहूँ श्रीराम कहले ये भली नैसर्गिक रति भगवान प्रति कई जापर भगवान भक्तर स्थिति को आपण मैंने केवे भाविया कथा नुजे लोक मैंने भावते कलजुगर कौन भक्ति भक्ति अच्छी सब धंदा चल बिजनेस चल हाँ प्रभुपाद एटा बिजनेस एटा गोटे बिजनेस सोसाइटी कौन बिजनेस कृष्ण चेतना देवर बिजनेस हाँ ये आउ किसी बिजनेस ना जी जो भावना नहीं कि आसकी राखियो भावना जैसी ताकि राम देव होती जहाँ जे भाई भावना रामजी ताकू सेमती जिनस छाड़े तेनाली भल भावना नहीं कि आसती मटर बहुत जिनस पाइबे इस्कन केवल विशुद्ध कृष्ण भक्तिर कथा शिक्षा दिया जहाँ को पाइले आपणकर जीवन सुखमय हो तेणु दधिची वर्तमान मनरे कौन कले ना भगवान को स्थापना करी शरीर को त्याग कले कहते जताख्या सुमन बुद्धि तत्वध्वस्त वंदन आस्तित परम जोग न देहम बुबुदे गतम। दधिचि मुनि तांकर इंद्रिय प्राणवायु मन बुद्धि को संजय कर समाधिमग्न हो गले एवं यहीपरि भाव तांकर समस्त जड़बंधन छिन्न करते फल आत्मा से देहर पृथक हो जाए बोली से अनुभव कर पार नथिले। आम देखिए आज मृत्यु समय लोक मैंने केते कष्ट किंतु के प्रश्न करती जो करोना समय लोक मैंने कहते करोन कौन लोक भक्त मरुना भक्त भी तो मरुना करोन साधारण लोक ही मरुन ये पूजा पाठ करी जो एकादशी एकादशी कर हैरान कर प्रश्न करियो ना समस्ते बहुत भक्त मन में प्रश्न से मैंने भी मरुन आम ही मरचु कितु मुख्य हूँ हाँ कई कई यटा को मानने एमती भावी पारती किंतु शिल प्रभुपाद यार उत्तर प्रभुपाद ही उत्तर देते अलग कह उत्तर खोजा दरकार ना प्रभुपाद कहते बिराड़ी से ही पटे मूसा को धरुची आई पटे से तार छुआ को भी धरुची मूसा केमती जा गोटे फोटो भी पाई प्लस मोर निजर काउनसिलर भी सी भी करोन जाइंट भक्तिचर महाराज को भी देखिपर हाँ गोटे फोटो मो पाखे फेसबुक पाई आपने तो देखिए जन वैष्णव से जप कर अक्सीजेन लगी पद्मासन में बसिक जपटा कर अक्सीजेन लगी सका सका नित्यकृत्य मानने नियम हो जप कर बस जप कर जमती भावना थी मृत्यु समय से ही भावना तेना आमको मुख्य जिनस कौन ये जहाँ कहे आमको मन को भगवान पाखे लगे दवा दरकार मन रखिए भक्त मैंने आम जीवन सब समस्या भक्ति कर सारापर कहीं आसना आम भगवान सहित आम संबंधा स्थापन कर पार आम जिते पर्यत आम संबंध स्थापन करे से पर्यत किसी पार्वन आटा केमती कहने भगवान कौन कहले से सर्वधर्मान परित्यज मामेकम शरणम ब्रज भगवान यहाँ एक्सपेक्ट करती प्रत्येक जीव भगवान शरण नापर से तार दायित्व ने एपरिक आउ कहा कथा कहवा निजे नंद महाराज श्रीमद भागवतम कहते प्रपन्न परिमोचय अर्थात
नंद महाराज कहते जे हे कृष्ण मु बर्तमान तोर शरण गली तू मत भगवान बापा को छाड़े आ छाड़ी तेणु आमर कर्तव्य कौन जीव हिसाब से ना आमर भगवान शरण में जवा दरकार शरणागति ही भक्तिर प्राण भगवद गीतार भगवान जहाँ कहले एवं श्रीमद भागवतम रे मध्य माँ देवहूति जो कपिलदेव कहते प्रभु मुंकर शरण गली मुझे नारी तेणु मत आप उद्धार निमित्त आप ज्ञान प्रदान करतापर भगवान कहवाक आरंभ कर तेणु जीव हिसाब से आज दिन में आज प्रथम सत्र महाभागवत वृत्तक आम जदि शरणापन्न हवा तेल आम जीवन में मध्य मृत्यु भयर मुक्त हो पार जमी दधीची वर्तमान समाधिस्थ हो जगत रु पड़े कौन पर मंगल करने आजर शरीर देदेले और जो दिव्य शरीर में कौन हम ना वज्र तैयारी हम जाओ मोघ अस्त्र मानने साधन करी एभली अवस्था को जाती आमर आप शांतिपुर जाए शांतिपुर गले प्रथम आपण श्री विजय कृष्ण गोस्वामी समाधि दर्शन करते सेठी जने साधुंकर अस्थि बाहर था केमती जनापड़ा जेटा मानने जो लुप्त हो जाता लीलास्थल केमती जनापड़ा जेटा अद्वैत आचार्य प्रभु श्रीपाठ जड़े गोटे अस्थि बाहर से अस्थि प्रत्येक अस्थि हरे कृष्ण महामंत्र लिखी जाइए यही से भजन करते अस्थिगत है मानने आम जिन शुणिले आम विश्वास कर पारने किंतु आम मैंने देखाजे जमी आप देखिए गोटे जिनस निज जीवन में अभ्यास करते जो तो आप अधिका जप कर लक्ष्यमाला जप कर चौषणमाला जप कर षोलमाला रेगुला करते बतीसमाला कर पचीसमाला कर एकादश जो तो पचीसमाला करेंगे जप बैग थोई सारापर भी हरे कृष्ण हरे कृष्ण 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 हरे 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 राम हरे राम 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 हरे कृष्ण हरे कृष्ण हरे हाँ जपमाला थोई सारे कि स्पन्टानिअस चलत हरे कृष्ण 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 यहीटा जीवन वास्तव प्रभुपात ये जीवन सार्थकता हाँ जितने स्पन्टानिअस होमर भक्तिटा सेत कौन हम ना बास्तव में आम यू थाउ था मुक्त आमर जीवन में गति कौन हम आम यूठ जापर जे विपद समय जहाँ भागवत वर्णना कर विपद समय आम कहार स्मृति आसवान स्मृति आस संसार स्मृति आसठ आम जापर आस्तव में व्यक्ति यही शरीर थाउ था शरीर थाउ था साधु मानते ये शक्तिशाली से जहाँ को देखीदे जहाँ को पदे कहीदे हाँ जेन आम शुणे प्रभुपाद कहले आमर नीताईचंद महाराज तुम्हें राधामाधव फूल चोरी कर तुम्हें राधामाधव भक्त हो गोटे गोटे पद कथा गोटे गोटे पद कथार प्रभुपाद जीवन परिवर्तन कर देचन चोरी करिया को आसते आज महान आचार्य हो बस आमर संस्था ये आदर्श आम देखुचे के कल्पना करेड लाइट एरिया दि तीन तीन जन सन्यासी को काढ़ प्रभुपाद ता भितर प्रभुपाद थे जाइए गोटे जगह क्लास शिष्य जाइए प्रभुपाद को कहे क्लास प्रभुपाद जो जा बस जगह खाली प्रभुपाद कहे कौन लोक कई ना ना प्रभुपाद आप राधामाधव गाँव लोक आस प्रभुपाद राधामाधव गाइले आखि खोल को पूरा हल फुल कि प्रभुपाद सांगे आखि बुझदे कहीं जिते जन बस सब लंगला उलग लंग कौटा बसते न्यूड क्लब गोटे से प्रभुपाद क्लास दे क्लास रु तीन जन सन्यासी बाहर मैंने जो मैंने यही स्थित थे भितर प्रभुपाद सन्यासी को काढ़ कितने बड़ परिवर्तन चेतनार जन कल्पना कर आध्यात्मिक जीवन में आम गुरुत्वपूर्ण आज जो शिक्षा आमर चेतनार बहुत परिवर्तन हम आम अति अद्भुत जिनस को मान अद्भुत सुख को प्राप्त करवा कि सुख पाइबा ता का आपने शुणे हरे कृष्ण मु अनुरोध करुच्ची प्रभु माँ को आपण भागवत आरती हे आपण मैंने आरती करूँ काली ठीक प्रत्येक दिन ठीक साढ़े छटा समय कथा हे एवं आठटा समय कथा विश्राम हे एवं आप प्रसाद समस्ते प्रसाद पाई गृह को जी हरे कृष्ण ग्रंथराज श्रीमद भागवत महापुराण की जय जगद्गुरु श्रील प्रभुपाद की जय अनुपम तुम्हें सहाय आपण प्रभु आस प्रभु आस आरती करिए भागवत ये आसन छिड़ा हूँ आरती छिड़ा कर मैंने माइक्रोफोन छिड़ा छिड़ा ही समस्त गए ना बंद कर